Historical background Indian polity chapter 1. The Britishers came to India in 1608 as a trader in the form of the East India Company. तबे ब्रिटिशर माने ईस्ट इंडिया कंपनी हिसाब रे 1608 रे एज ए ट्रेडर इंडिया को आसुचंती which had the exclusive right of trading in India. तांको पाखेरे राइट थिला कौन एक्सक्लूसिव राइट ऑफ ट्रेडिंग इन इंडिया जोटा जो चार्टर ग्रांटेड बाय क्वीन एलिजाबेथ वन इन 1600. तो एक्सक्लूसिव राइट फॉर ट्रेडिंग इन इंडिया चार्टर टी ग्रांटेड हेतिला क्वीन एलिजाबेथ वन 1600 रे granted हेतिला. In 1765 the company, which till then had purely trading functions, obtained the Dibani. 1765 रे जो कि ट्रेडिंग फंक्शन थिला आ कंपनी रो से होची डिबानी राइट्स पाइथिला. डिबानी राइट्स माने कौन? डिबानी राइट्स हैला राइट्स ऑफ रेवेन्यू एंड सिविल जस्टिस जोटा कि हमर बेंगल बिहार ओडिशा उपरे आसीथिला. तो ए डिबानी राइट्स मुगल एम्परर शाह आलम को द्वारा दिया ब्रिटिश मानू. ब्रिटिश माने बैटल ऑफ बक्सर रे विक्ट्री पाइथिले. तो सेथिपाई तांको डिबानी राइट्स मिलिथिला. 1858 रे हमर सिपाही विद्रोह हेतिला. आउ अगस्त 15 1947 पर्यंत हमर द क्राउन रूल कंटिन्यू हेतिला. देन कॉन्स्टिट्यूएंट असेंबली 1946 रे इंडिपेंडेंस पर्पस रे हमर हेतिला. जनवरी 26 1950 रे हमर कॉन्स्टिट्यूशन हमर फोर्स को आसीथिला. देन हमर कंपनी रूल 1773 रु 1858 पर्यंत कंटिन्यू हेतिला. आउ तुमर कंपनी रूल क्राउन रूल 1858 रु 1947 पर्यंत कंटिन्यू हेतिला. द कंपनी रूल जोटा कि तुमर रहिथिला 1773 रु 1858 पर्यंत कंपनी रूल रहिथिला. सेथिरे कौन कौन एक्ट रहिथिला? प्रथमटी रहिथिला रेगुलेटिंग एक्ट ऑफ 1773. देन सेकेंड रहिथिला 1773 को अमेंडिंग माने कौन तार जो रेक्टिफाइड जो डिफेक्ट थिला ताकू रेक्टिफाई करिके अमेंडिंग एक्ट गोटे आसीथिला. सेटा हला तुमर अमेंडिंग एक्ट ऑफ 1781 थिला. देन पीड्स इंडिया एक्ट ऑफ 1784. देन एक्ट ऑफ 1786. देन चार्टर एक्ट ऑफ 1813. देन चार्टर एक्ट ऑफ 1833 एंड चार्टर एक्ट ऑफ 1853. हमें इंडियन पॉलिटी डिस्कशन करिबा. तो फर्स्ट हैला दिस एक्ट वाज ऑफ ग्रेट कॉन्स्टिट्यूशनल इम्पोर्टेंस. कौन कॉन्स्टिट्यूशनल इम्पोर्टेंस थिला? इट वाज द फर्स्ट स्टेप टेकन बाय द ब्रिटिश गवर्नमेंट टू कंट्रोल एंड रेगुलेट द अफेयर्स ऑफ द ईस्ट इंडिया कंपनी. तो ईस्ट इंडिया कंपनी को कंट्रोल और रेगुलेट करिया पई फर्स्ट टाइम ब्रिटिश गवर्नमेंट एटा करिथिले. तो इट रिकॉग्नाइज्ड फॉर द फर्स्ट टाइम द पॉलिटिकल एंड एडमिनिस्ट्रेटिव फंक्शन ऑफ द कंपनी. तो पॉलिटिकल काम को अलगा एडमिनिस्ट्रेटिव फंक्शन को अलगा फर्स्ट टाइम कराइथिला.
It laid the foundation of the central administration in India. ଏଇଟା ତୁମର ଇଣ୍ଡିଆରେ ସେଣ୍ଟ୍ରାଲ ଆଡମିନିଷ୍ଟ୍ରେସନର ଫାଉଣ୍ଡେସନ ରଖିଥିଲା। The feature of this act ଥିଲା କ'ଣ? ପ୍ରଥମଟି ଥିଲା it designated the governor of Bengal as the governor general of Bengal. ତୁମର ଗଭର୍ଣ୍ଣର ଅଫ୍ ବେଙ୍ଗଲ ଯିଏ ଥିଲେ ସେ ଡେଜିଗ୍ନେଟେଡ୍ ହେଲେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ହିସାବରେ ଡେଜିଗ୍ନେଟେଡ୍ ହେଲେ। ଦେନ୍ ତାଙ୍କୁ ଆସିଷ୍ଟ କରିବା ପାଇଁ ଏଜୁକେଟିଭ କାଉନସିଲ୍ ଗୋଟେ ରହିଥିଲା, ଯେଉଁଥିରେ କି 4 ଜଣ ମେମ୍ବର ରହିଥିଲେ। ଆଉ ତୁମର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଥିଲେ ଲର୍ଡ ୱାରେନ୍ ହାଷ୍ଟିଙ୍ଗ ଥିଲେ। ଦେନ୍ ଇଟ୍ ମେଡ୍ ଦ ଗଭର୍ଣ୍ଣର ଅଫ୍ ବମ୍ବେ ମାଡ୍ରାସ ପ୍ରେସିଡେନ୍ସି ସବଅର୍ଡିନେଟ୍ ଟୁ ଦ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ। ତମ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଯିଏ ସେ ମେନ୍ ସେଣ୍ଟରରେ ରହିଲେ, ତାଙ୍କ ଅଣ୍ଡରରେ ଗଭର୍ଣ୍ଣର ଅଫ୍ ବମ୍ବେ ଆଉ ଗଭର୍ଣ୍ଣର ଅଫ୍ ମାଡ୍ରାସ ରହିଲେ, ଯିଏକି ଯେମିତି ସେଣ୍ଟରରୁ କ'ଣ ସମସ୍ତ ଗଭର୍ଣ୍ଣର ମାନେ ତାଙ୍କୁ ହେଉଛି ଏବେ କ'ଣ ରିପୋର୍ଟ କରୁଛନ୍ତି, ଠିକ୍ ସେଇ ଟାଇପ୍ର ବେଙ୍ଗଲ ହେଲା ତୁମର ମେନ୍ ସେଣ୍ଟର ଏରିଆ। ତ ସେଠି ହେଉଛି କ'ଣ ମାଡ୍ରାସ ଆଉ ବମ୍ବେ ତାଙ୍କ ଅଣ୍ଡରରେ ରହିକି ଯାହା ଯାହା ସେଠି ସବୁ ଲିଗାଲି ୱାର୍କ ହେବ ତ ସେ ରିପୋର୍ଟ କରିବେ କାହାକୁ? ଗଭର୍ଣ୍ଣର ଅଫ୍ ବେଙ୍ଗଲ, ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲକୁ ସେ ରିପୋର୍ଟ କରିବେ। ଦେନ୍ କିନ୍ତୁ ପୂର୍ବରୁ ତୁମର 3ଟି ଯାକ ପ୍ରେସିଡେନ୍ସି ଇଣ୍ଡିପେଣ୍ଡେଣ୍ଟ ଥିଲେ। ଦେନ୍ ଥାର୍ଡ଼ ପଏଣ୍ଟ ହେଲା ତୁମର ଏଥିରେ ଏଷ୍ଟାବ୍ଲିଶମେଣ୍ଟ କରାହେଉଛି କ'ଣ? ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ କରାହେଉଛି। କାଲକାଟାରେ ଏଷ୍ଟାବ୍ଲିଶ ହେଲା 1774ରେ ଏଷ୍ଟାବ୍ଲିଶ କରାହେଉଛି। ସେଥିରେ ତୁମର ଚିଫ୍ ଜଷ୍ଟିସ୍ ଜଣେ ରହୁଛନ୍ତି ଆଉ 3 ଜଣ ଅଦର ଜଜେସ୍ ରହୁଛନ୍ତି। ଦେନ୍ 4 ପଏଣ୍ଟ ହେଲା ତୁମର ମାନେ ଯେଉଁ କମ୍ପାନୀ ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ସେଠି ଯେଉଁ ଥିଲା ତାଙ୍କୁ ମାନେ ପ୍ରୋହିବିଟ୍ କରାହେଲା ତାଙ୍କ ସର୍ଭେଣ୍ଟମାନଙ୍କୁ ଯେ ସେମାନେ କୌଣସି ପ୍ରାଇଭେଟ୍ ଟ୍ରେଡ଼ରେ ଏନଗେଜ୍ ହେଇପାରିବେନି କି କୌଣସି ଗିଫ୍ଟ କି ପ୍ରେଜେଣ୍ଟ କି କୌଣସି ବ୍ରାଇବ୍ସ ସେମାନେ ନେଟିଭ୍ ମାନଙ୍କ ଠାରୁ ପାଖ ଲୋକମାନଙ୍କ ଠାରୁ ନେଇପାରିବେ ନାହିଁ। ତ ଇଟ୍ ଷ୍ଟ୍ରେନ୍ଥେନ୍ ଦ କଣ୍ଟ୍ରୋଲ ଅଫ୍ ଦ ବ୍ରିଟିଶ ଗଭର୍ଣ୍ଣମେଣ୍ଟ। ତ ବ୍ରିଟିଶ ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ଟୋଟାଲି ଏବେ କମ୍ପାନୀ ଉପରେ ଆସିଗଲା। କେମିତି? ଯେ ତମର କୋର୍ଟ ଅଫ୍ ଡାଇରେକ୍ଟର ଯିଏକି ତମର ରିପୋର୍ଟ କରିବେ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ତୁମର ରେଭେନ୍ୟୁ, ସିଭିଲ୍ ଆଉ ମିଲିଟାରୀ ଆଫେୟାର ଉପରେ ରିପୋର୍ଟ କରିବେ। ଇଣ୍ଡିଆର ଯାହା ଯାହା ସବୁ ରେଭେନ୍ୟୁ କଲେକ୍ଟ ହେଉଛି, ସେ ସିଭିଲ୍ ମ୍ୟାଟର ହେଉ କି ମିଲିଟାରୀ ମ୍ୟାଟର ହେଉ, ସେସବୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ହିଁ ଏବେ ରିପୋର୍ଟ କରିବାକୁ ପଡ଼ିବ ଏଇ ଆକ୍ଟ ଦ୍ୱାରା। ଦେନ୍ ସେକେଣ୍ଡ କ'ଣ ହେଲା? ଆମେଣ୍ଡିଂ ଆକ୍ଟ ଅଫ୍ 1781, ଯେଉଁଥିରେ କି ପୂର୍ବ ଯେଉଁ ଆକ୍ଟ 1773ରେ ଯାହା ବି ଡିଫେକ୍ଟ ଥିଲା ତାକୁ ଆମେଣ୍ଡିଂ କରାହେଇକି ପାର୍ଲାମେଣ୍ଟ ବ୍ରିଟିଶ ପାର୍ଲାମେଣ୍ଟରେ ପାସ୍ କରାହେଲା। ଆମେଣ୍ଡିଂ ଆକ୍ଟ ଅଫ୍ 1781 ପାସ୍ କରାହେଲା। ଦେନ୍ ୟାକୁ କୁହାହେଲା ଯେ ଆକ୍ଟ ଅଫ୍ ସେଟଲମେଣ୍ଟ କୁହାହେଲା। ତ ଗଭର୍ଣ୍ଣର ଜେନେରାଲ ଆଉ ତାଙ୍କ କାଉନସିଲକୁ ଜୁରିସଡିକ୍ସନରୁ ମାନେ ସେ ଯଦି କୌଣସି ଅଫିସିଆଲି କାପାସିଟିରେ କୌଣସି କାମ କରୁଛନ୍ତି ତାହେଲେ ସୁପ୍ରିମକୋର୍ଟ ଜୁରିସଡିକ୍ସନ ତାଙ୍କ ଉପରେ ଲାଗୁ ହୋଇପାରିବ ନାହିଁ। ସେହିପରି ସର୍ଭାଣ୍ଟ ଅଫ୍ ଦ କମ୍ପାନୀଙ୍କ ଉପରେ ବି ସେ ବି ଯଦି ଅଫିସିଆଲି ଆକ୍ସନ୍ କିଛି ନେଉଛନ୍ତି ଅଫିସିଆଲ ୱାର୍କରେ ତାହେଲେ ବି ସୁପ୍ରିମକୋର୍ଟଙ୍କ ଜୁରିସଡିକ୍ସନ ତାଙ୍କ ଉପରେ ଆପ୍ଲିକେବୁଲ୍ ହେଇପାରିବ ନାହିଁ। ତା ସହିତ ରେଭିନ୍ୟୁ ମ୍ୟାଟର ହେଉ କି କଲେକ୍ସନ ଅଫ୍ ରେଭିନ୍ୟୁ ଯାହା ବି ହେଉଛି ଜୁରିସଡିକ୍ସନଙ୍କ କ'ଣ ତା ଉପରେ ସୁପ୍ରିମକୋର୍ଟଙ୍କ ଜୁରିସଡିକ୍ସନ ତାପରେ ଲାଗୁ ହେବ ନାହିଁ। ଦେନ୍ ଥାର୍ଡ଼ କେଉଁଠି ଲାଗୁ ହେବ ଜୁରିସଡିକ୍ସନ? ସୁପ୍ରିମକୋର୍ଟଙ୍କର ଜୁରିସଡିକ୍ସନ ଲାଗୁ ହେବ ତୁମର
ଅଲ୍ ଓଭର ଦ ଇନହାବିଟାଣ୍ଟ ଅଫ୍ ଦ କାଲକାଟା ତାଙ୍କ ଉପରେ ହିଁ ଲାଗୁ ହୋଇପାରିବ। ତେଣୁ ତାହେଲେ ପର୍ସନାଲ ଲ ଯେଉଁ ଡିପେଣ୍ଡାଣ୍ଟ ରହିଲେ ପର୍ସନାଲ ଲ ଅଫ୍ ଡିପେଣ୍ଡାଣ୍ଟ ଯେମିତିକି ହିନ୍ଦୁଙ୍କ ଉପରେ ହିନ୍ଦୁ ଲ ଆପ୍ଲିକେବୁଲ୍ ହେବ, ଆଉ ମୁସଲିମଙ୍କ ଉପରେ ତୁମର ମହମ୍ମଦାନ ଲ ଆପ୍ଲିକେବୁଲ୍ ହେବ। ତ ଆମର ଯେଉଁ ରହିଲା ଫୋର୍ଥ ପଏଣ୍ଟ ରହିଲା, ତ ପ୍ରୋଭିନ୍ସିଆଲ କୋର୍ଟରେ ଯଦି କିଛି ଗୋଟେ ଜଜମେଣ୍ଟ ଆସୁଛି ତାହେଲେ ସେଥିରେ ଯଦି ଜଣେ ଅପିଲ୍ କରିବାକୁ ଚାହିଁବ ସେ କେଉଁଠି ଅପିଲ୍ କରିପାରିବ? ସିଏ ଗଭର୍ଣ୍ଣର ଜେନେରାଲ ଇନ୍ କାଉନସିଲରେ ଅପିଲ୍ କରିପାରିବ, ନାହିଁକି ତୁମର ସୁପ୍ରିମକୋର୍ଟରେ ଅପିଲ୍ କରିବ। ସୁପ୍ରିମକୋର୍ଟକୁ ଯିବନି, ଓନ୍ଲି ଗଭର୍ଣ୍ଣର ଜେନେରାଲ ଇନ୍ କାଉନସିଲରେ ଅପିଲ୍ କରିପାରିବ। ଆଉ ତୁମର ଗଭର୍ଣ୍ଣର ଜେନେରାଲ ଇନ୍ କାଉନସିଲ ରେଗୁଲେସନ୍ ଫ୍ରେମ୍ କରିପାରିବେ କାହା ପାଇଁ? ତୁମର ପ୍ରୋଭିନ୍ସିଆଲ କୋର୍ଟ ପାଇଁ ଫ୍ରେମ୍ କରିପାରିବେ, ଆଉ ତୁମର କାଉନସିଲ ପାଇଁ ଫ୍ରେମ୍ କରିପାରିବେ। ଦେନ୍ ପିଟ୍ସ ଇଣ୍ଡିଆ ଆକ୍ଟ ଅଫ୍ 1784 କ'ଣ କହୁଛି? ପିଟ୍ସ ଇଣ୍ଡିଆ ଆକ୍ଟ ମାନେ ଏଇଟା ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କେଉଁ ଟାଇମ୍ରେ? ଯେତେବେଳେ ବ୍ରିଟିଶ ପାର୍ଲାମେଣ୍ଟର ପ୍ରାଇମ୍ ମିନିଷ୍ଟର ଥିଲେ ୱିଲିୟମ୍ ପିଟ୍। ତ ତାଙ୍କ ନେମ୍ ଅନୁଯାୟୀ ପିଟ୍ସ ଇଣ୍ଡିଆ ଆକ୍ଟ ଅଫ୍ 1784ଟା ଇଣ୍ଟ୍ରୋଡ୍ୟୁସ୍ କରାହେଲା। ତ ଏଥିରେ କ'ଣ କରାହେଲା? କମ୍ପାନୀର ମାନେ ଫଙ୍କସନ୍କୁ ଦୁଇ ଭାଗରେ ଭାଗ କରାହେଲା। ଗୋଟେ କମର୍ସିଆଲ ଫଙ୍କସନ୍ କରାହେଇଗଲା, ଆଉ ଗୋଟେ କରାହେଲା ପଲିଟିକାଲ ଫଙ୍କସନ୍। କମର୍ସିଆଲ ଫଙ୍କସନ୍କୁ ମ୍ୟାନେଜ୍ କରିବେ ହେଉଛି କୋର୍ଟ ଅଫ୍ ଡାଇରେକ୍ଟର, ଆଉ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ମ୍ୟାନେଜ୍ କରିବେ ପଲିଟିକାଲ ଆଫେୟାର୍ସକୁ। ତ ଏଥିରେ ତୁମର ଡବଲ ସିଷ୍ଟମ ଗଭର୍ଣ୍ଣମେଣ୍ଟ କଣ୍ଟିନ୍ୟୁ ହେଲା। ତ ବୋର୍ଡ଼ ଅଫ୍ କଣ୍ଟ୍ରୋଲକୁ ପାୱାର ଦିଆହେଇଗଲା ଯେ ସେ ସୁପରଭାଇଜ୍ କରିବେ ଅଲ୍ ଅପରେସନ୍ ଓଭର ସିଭିଲ୍ ମିଲିଟାରୀ ଗଭର୍ଣ୍ଣମେଣ୍ଟ ଆଣ୍ଡ ରେଭିନ୍ୟୁ ଯାହା ବି କଲେକ୍ଟ ହେବ ବ୍ରିଟିଶ ପୋଜିସନ୍ ଇନ୍ ଇଣ୍ଡିଆ ଯେତକ ରହୁଛି ସେଥିରେ ସେ ହେଉଛି ତାଙ୍କୁ ପାୱାର ଦିଆହେଲା ଯେ ସେ ଏଇ ମ୍ୟାଟରରେ କାମ କରିବେ। ତ ଏଥିରେ ଦୁଇଟା ରିଜିନ୍ରେ ଏଇ ଆକ୍ଟଟା ହେଲା। ଗୋଟେ ହେଲା କମ୍ପାନୀ ଟେରିଟୋରି ଇନ୍ ଇଣ୍ଡିଆ ଯେଉଁ ଥିଲା ତାକୁ ଏବେ କୁହାଗଲା ବ୍ରିଟିଶ ପୋଜିସନ୍ ଇନ୍ ଇଣ୍ଡିଆ କୁହାଗଲା। ଦେନ୍ କୁହାଗଲା କ'ଣ ବ୍ରିଟିଶ ଗଭର୍ଣ୍ଣମେଣ୍ଟଙ୍କ ଫୁଲ୍ କଣ୍ଟ୍ରୋଲ ରହିଲା କାହା ଉପରେ? କମ୍ପାନୀ ଆଫେୟାର୍ସ ଉପରେ, ଆଉ ତା'ର ଆଡ଼ମିନିଷ୍ଟ୍ରେସନ୍ ଉପରେ। ଇଣ୍ଡିଆର ଯେଉଁ ଆଡ଼ମିନିଷ୍ଟ୍ରେସନ୍ କମ୍ପାନୀର ରହୁଛି, ତ ସେଥିରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଫୁଲ୍ କଣ୍ଟ୍ରୋଲ ଆସିଗଲା। ଦେନ୍ ଆକ୍ଟ ଅଫ୍ 1786ରେ କ'ଣ ହେଲା? ସେଥିରେ ଲର୍ଡ଼ କର୍ଣ୍ଣୱାଲିସ୍ ଯିଏକି 1786ରେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ବନିଲେ। ଆଉ ତାଙ୍କର ଦୁଇଟା ସର୍ତ୍ତ ଥିଲା। କ'ଣ ଦୁଇଟା ସର୍ତ୍ତ? ଫାଷ୍ଟ ସର୍ତ୍ତ ହେଲା ସେ କାଉନସିଲର ଡିସିସନକୁ ଓଭରରାଇଡ୍ କରିବେ। ମାନେ କାଉନସିଲ ଯଦି କିଛି ଗୋଟେ ମତ ଦେଉଛି ତ ତାଙ୍କର ମତ ଯଦି କିଛି ଅଲଗା ହେଉଛି ତାହେଲେ ସେ ସେଇ କେସ୍ରେ ତାହେଲେ ତାଙ୍କର ଓଭରରାଇଡ୍ କରି ଗୋଟେ ଡିସିସନ୍ ନେଇପାରିବେ। ତ ଏଥିରେ ଏଇଟା କୁହାହେଲା କ'ଣ? ଭିଟୋ ପାୱାର ଆମେ ତାକୁ କହିଥାଉ। ସେକେଣ୍ଡ ହେଲା ସେ କମାଣ୍ଡର ଇନ୍ ଚିଫ୍ ରହିବେ। ଦେନ୍ ଚାର୍ଟର ଆକ୍ଟ ଅଫ୍ 1793ରେ କ'ଣ ହେଇଛି? ଯେ ଓଭରରାଇଡିଂ ପାୱାର ଯେଉଁ ଫ୍ୟୁଚର ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ହୁଅନ୍ତୁ କିମ୍ବା ଗଭର୍ଣ୍ଣର୍ସ ଅଫ୍ ପ୍ରେସିଡେନ୍ସ, ତ ସେଥିରେ ହେଉଛି ତାଙ୍କୁ ଦିଆହେଲା କ'ଣ? ଓଭରରାଇଡିଂ ପାୱାର ଦିଆହେଲା। କାରଣ 1786ରେ କର୍ଣ୍ଣୱାଲିସ୍କୁ ବି ଓଭରରାଇଡିଂ ପାୱାର ଦିଆହେଇଥିଲା। ସେକେଣ୍ଡ, ଗଭର୍ଣ୍ଣର ଜେନେରାଲକୁ ମୋର୍ ପାୱାର ଦିଆହେଲା, ସେ କଣ୍ଟ୍ରୋଲ କରିପାରିବେ ତୁମର କ'ଣ? ବମ୍ବେ ଆଉ ମାଡ୍ରାସକୁ ନିଜ କଣ୍ଟ୍ରୋଲରେ ରଖିପାରିବେ। ତାପରେ ଯେଉଁ ରହିଲା ଟ୍ରେଡ୍ ମୋନୋପୋଲି ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀର, ତାର ମୋନୋପୋଲି ବଢ଼ା ହେଇଗଲା। ମୋନୋପୋଲି ବଢ଼ା ହେଇକି ତାକୁ 20 ଇୟର୍ ଆହୁରି ଏକ୍ସଟେଣ୍ଡ କରାହେଇଗଲା।
ଦେନ୍ କମାଣ୍ଡର ଇନ୍ ଚିଫ୍ ଆଗରୁ 1786ରେ କମାଣ୍ଡର ଇନ୍ ଚିଫ୍ କିଏ ଥିଲେ? କମାଣ୍ଡର ଇନ୍ ଚିଫ୍ ହେଉଛି କର୍ଣ୍ଣୱାଲିସ୍, ଲର୍ଡ଼ କର୍ଣ୍ଣୱାଲିସ୍ ରହୁଥିଲେ। କିନ୍ତୁ ଏଥିରେ କ'ଣ କୁହାହେଲା? ଏଥିରେ କୁହାହେଲା ଯେ କମାଣ୍ଡର ଇନ୍ ଚିଫ୍ was not be a member of the Governor General's Council unless he was so appointed। ମାନେ ସେ ହେଉଛି କ'ଣ ଗଭର୍ଣ୍ଣର ଜେନେରାଲ୍ସ କାଉନସିଲ୍ର ହେବେ ନାହିଁ, ସେ ଆପଏଣ୍ଟମେଣ୍ଟ ହେବେ। ଇଟ୍ ଲେଟ୍ ଡାଉନ୍ ଦ ମେମ୍ବର ଅଫ୍ ଦ ବୋର୍ଡ଼ ଅଫ୍ କଣ୍ଟ୍ରୋଲ୍ ଆଣ୍ଡ ଦେୟାର ଷ୍ଟାଫ୍। ଯେଉଁମାନେ ବୋର୍ଡ଼ ଅଫ୍ କଣ୍ଟ୍ରୋଲର ମାନେ ଷ୍ଟାଫ୍ ଥିବେ ଆଉ ବୋର୍ଡ଼ ଅଫ୍ କଣ୍ଟ୍ରୋଲ୍ ଯିଏ ଅଛନ୍ତି ତାଙ୍କର ଯେଉଁ ସାଲାରୀ ମିଳୁଥିଲା କେମିତି କେଉଁଠୁ ଆସୁଥିଲା? ସିଏ ଇଣ୍ଡିଆନ୍ ରେଭିନ୍ୟୁରୁ ହିଁ ତାଙ୍କୁ ଦିଆଯାଉଥିଲା। ଦେନ୍ ଚାର୍ଟର ଆକ୍ଟ ଅଫ୍ 1813, ଏଥିରେ ତୁମର ଟ୍ରେଡ୍ ମୋନୋପଲିକୁ ଆବୋଲାଇଜ୍ କରାହେଇଗଲା ଇଷ୍ଟ ଇଣ୍ଡିଆ କମ୍ପାନୀର। ଆଉ ଏଥିରେ ଅଲ୍ ଯେଉଁ ବ୍ରିଟିଶ ମର୍ଚାଣ୍ଟ ଥିଲେ ତାଙ୍କୁ ହେଉଛି ଆଲାଉ କରାହେଇଗଲା ଯେ ସେମାନେ ଇଣ୍ଡିଆ ସହିତ ଟ୍ରେଡ୍ କରିପାରିବେ। କିନ୍ତୁ ଇଷ୍ଟ ଇଣ୍ଡିଆ କମ୍ପାନୀର ମୋନୋପଲି ଆଉ କେଉଁଥିରେ ରହିଲା? ସେ ଟି ମାନେ ଉପରେ ଟ୍ରେଡ୍ କରିପାରିବେ ଆଉ ଟ୍ରେଡ୍ ୱିଥ୍ ଚାଇନା, ସେ ଦୁଇଟାକରେ ତୁମର ଇଷ୍ଟ ଇଣ୍ଡିଆ କମ୍ପାନୀର ମୋନୋପଲି ରହିଲା। ଦେନ୍ ସୋଭର୍ନିଟି ରହିଲା କ'ଣ? ବ୍ରିଟିଶ କ୍ରାଉନଙ୍କର ସୋଭର୍ନିଟି ଟୋଟାଲ କମ୍ପାନୀ ଟେରିଟୋରି ଉପରେ ଆସିଗଲା। ଦେନ୍ ତୁମର ଖ୍ରୀଷ୍ଟିଆନ ମିଶନାରୀଙ୍କୁ ଆଲାଉ କରାହେଇଗଲା ଯେ ସେ ଏନଲାଇଟିଂ କରିବେ ପିପୁଲମାନଙ୍କୁ, ମାନେ ସେ ହେଉଛି ତାଙ୍କର ଧର୍ମ ପ୍ରଚାର, ଖ୍ରୀଷ୍ଟିଆନ ଧର୍ମକୁ ପ୍ରଚାର କରିପାରିବେ। ଦେନ୍ ୱେଷ୍ଟର୍ଣ୍ଣ କଲଚରକୁ ବା ଏଜୁକେସନ୍ ଯେଉଁ ରହିଲା ତାକୁ ହେଉଛି ପ୍ରସାର କରିପାରିବେ ଆମong ଦ ଇନହାବିଟାଣ୍ଟସ୍ ଅଫ୍ ଦ ବ୍ରିଟିଶ ଟେରିଟୋରି ଯେଉଁ ରହୁଛି ତାଙ୍କ ଭିତରେ ପ୍ରଚାର କରିପାରିବେ। ଦେନ୍ ଲୋକାଲ ଗଭର୍ଣ୍ଣମେଣ୍ଟକୁ ଆଲାଉ କରାହେଇଗଲା ଯେ ସେ ହେଉଛି ଟ୍ୟାକ୍ସ ଇମ୍ପୋଜ୍ କରିପାରିବେ। ତା ସହିତ ଯଦି କେହି ଟ୍ୟାକ୍ସ ନ ଦେଲା ତାହେଲେ ତାଙ୍କୁ ସେ କ'ଣ କରିପାରିବେ? ପନିଶମେଣ୍ଟ କରିପାରିବେ। ଦେନ୍ ଚାର୍ଟର ଆକ୍ଟ ଅଫ୍ 1833 କ'ଣ କହୁଛି? ଚାର୍ଟର ଆକ୍ଟ ଅଫ୍ 1830 ହେଲା ଯେ ଦିସ୍ ଆକ୍ଟ ୱାଜ୍ ଅଫ୍ ଫାଇନାଲ୍ ଷ୍ଟେପ୍ ଟୁୱାର୍ଡସ୍ ଦ ସେଣ୍ଟ୍ରାଲାଇଜେସନ୍ ଇନ୍ ବ୍ରିଟିଶ ଇଣ୍ଡିଆ। ମାନେ କ'ଣ ହେଲା? ଦେଖ ଫିଚରକୁ ଦେଖିଲେ ଜାଣିହେବ ଯେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଯିଏ ଥିଲେ ଏବେ ତାଙ୍କ ଡେଜିଗ୍ନେସନଟା ଚେଞ୍ଜ ହେଇଗଲା। ସେ ଏବେ କ'ଣ ହେଇଗଲେ? ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ତାଙ୍କୁ ଏବେ କୁହାଯିବ। କାରଣ ଏବେ ଯିଏ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଯିଏ ରହିବେ ସିଏ ହେଉଛି ତାଙ୍କର ଏଣ୍ଟାୟାର ମାନେ ଟେରିଟୋରିଆଲ ଯେଉଁ ରହିଲା ବ୍ରିଟିଶ ପୋଜିସନ୍ ଅଫ୍ ଇଣ୍ଡିଆ ଯେଉଁ ରହିଲା ତା ଉପରେ ତାଙ୍କର କ'ଣ କଣ୍ଟ୍ରୋଲ ବା ଅଥରିଟି କହିବାକୁ ଗଲେ ରହିଲେ। ମାନେ ତାଙ୍କୁ ଏବେ ପୁରା ସବୁ ସିଭିଲ୍ ପାୱାର, ମିଲିଟାରୀ ପାୱାର ସବୁ ପୁରା ଦିଆହେଇଗଲା। ତ ସେଇ ଟାଇମରେ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଯିଏ ଥିଲେ ସିଏ ତୁମର ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ରହିଥିଲେ। ଦେନ୍ ତୁମର ଏଥିରେ ଡିପ୍ରାଇଭ୍ କରାହେଇଗଲା ତୁମର ଗଭର୍ଣ୍ଣର ଅଫ୍ ବମ୍ବେ ଆଉ ମାଡ୍ରାସଙ୍କର ଲେଜିସ୍ଲେଟିଭ୍ ପାୱାରକୁ ଡିପ୍ରାଇଭ୍ କରାଗଲା, ତାଙ୍କଠାରୁ ଲେଜିସ୍ଲେଟିଭ୍ ପାୱାର ନିଆ ହେଇଗଲା। ତ ଏଇଥିରେ ଯେଉଁ ଏକ୍ସକ୍ଲୁସିଭ୍ ଲେଜିସ୍ଲେଟିଭ୍ ପାୱାର କ'ଣ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆକୁ ଦିଆହେଲା, ଯିଏକି ଟୋଟାଲ ମାନେ ବ୍ରିଟିଶ ପୋଜିସନ୍ ଅଫ୍ ଇଣ୍ଡିଆ ଯେଉଁ ରହୁଛି ତା ଉପରେ ତୁମର ହେଉଛି ପାୱାର ତାଙ୍କର ରହିଲା। ତ ପୂର୍ବରୁ ଯେଉଁ ଆକ୍ଟ ଥିଲା ତାକୁ କୁହାହେଲା ରେଗୁଲେସନ୍ କୁହାହେଲା, ଆଉ ଏଇ ଆକ୍ଟ ପରଠୁ ଯାହା ବି ଲ ବନିବ ତାକୁ ଆକ୍ଟସ୍ କୁହାହେଲା। ଦେନ୍ ଏଥିରେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀର କମର୍ସିଆଲ ମାନେ ଯେଉଁ ଆକାରରେ ଯେଉଁ କାମ କରୁଥିଲେ ସେଇଟାକୁ ଆକ୍ଟିଭିଟିକୁ ବନ୍ଦ କରାହେଇଗଲା। ଆଉ ତୁମର ପିଓରଲି ଏଇଟା ଗୋଟେ ଆଡମିନିଷ୍ଟ୍ରେଟିଭ୍ ବଡ଼ି ହିସାବରେ କାମ କରିଲା। ଦେନ୍ ଏଥିରେ
ଓପନ୍ କମ୍ପିଟିସନ୍ ଯେଉଁ ତୁମର ସିଭିଲ୍ ସର୍ଭାଣ୍ଟଙ୍କ ପାଇଁ କରାହେଇଥିଲା, କିନ୍ତୁ ମାନେ କୋର୍ଟ ଅଫ୍ ଡାଇରେକ୍ଟର ଏଥିରେ ମନା କରିଦେଲେ ଯେ ଇଣ୍ଡିଆନ୍ ମାନେ ଏଥିରେ ପାର୍ଟିସିପେଟ୍ କରିପାରିବେ ନାହିଁ। ଚାର୍ଟର ଆକ୍ଟ ଅଫ୍ 1853ରେ କ'ଣ ହେଇଥିଲା, ଏଥିରେ ଯେଉଁ ଗଭର୍ଣ୍ଣର ଜେନେରାଲ କାଉନସିଲ୍ ଯେଉଁ ରହିଲା, ଫାଷ୍ଟ ଆମେ 1773ରେ ଦେଖିଥିଲେ ଗଭର୍ଣ୍ଣର ଜେନେରାଲଙ୍କ ଯେଉଁ କାଉନସିଲ୍, ସେଥିରେ ତୁମର 4 ଜଣ ମେମ୍ବର ଥିଲେ। ଏବେ ଏଇଠି କ'ଣ କୁହାହେଲା ଯେ ଗଭର୍ଣ୍ଣର ଜେନେରାଲ ଯେଉଁ କାଉନସିଲ୍ ରହୁଛି ତାକୁ ତାଙ୍କର ଫଙ୍କସନ୍କୁ ଏବେ 2 ଭାଗରେ ଆମେ ଭାଗ କରିଦେବା। କ'ଣ ତାଙ୍କର ଫଙ୍କସନ୍ ରହିବ? ଗୋଟେ ହେଲା ଲେଜିସ୍ଲେଟିଭ୍ ଫଙ୍କସନ୍ ରହିବ, ଆଉ ଗୋଟେ ତୁମର ଏକ୍ଜିକ୍ୟୁଟିଭ୍ ଫଙ୍କସନ୍। ତ ଲେଜିସ୍ଲେଟିଭ୍ ଫଙ୍କସନ୍ ମାନେ ଲ ବନେଇବା କାମ, ଏକ୍ଜିକ୍ୟୁଟିଭ୍ ଫଙ୍କସନ୍ ମାନେ ଲକୁ ଇମ୍ପ୍ଲିମେଣ୍ଟ କରିବା କାମ, ମାନେ ଲକୁ କାର୍ଯ୍ୟକାରୀ କରିବାର କାମ। ତ ଏଥିରେ 6 ନ୍ୟୁ ମେମ୍ବରକୁ କ'ଣ କରାହେଲା? ଇଣ୍ଟ୍ରୋଡ୍ୟୁସ୍ କରାହେଲା। ତ ଯାହାକୁ ତୁମର କୁହାହେଲା କ'ଣ? ଲେଜିସ୍ଲେଟିଭ୍ କାଉନସିଲର୍ସ ଟୁ ଦ କାଉନସିଲ୍ କୁହାହେଲା, ବା ଅଦର ୱାର୍ଡ଼ରେ ଆମେ କ'ଣ କହିପାରିବା? ସେପାରେଟଲି ଗଭର୍ଣ୍ଣର ଜେନେରାଲ୍ସ ଲେଜିସ୍ଲେଟିଭ୍ କାଉନସିଲ୍କୁ କ'ଣ କୁହାହେଲା? ଇଣ୍ଡିଆନ୍ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍ କୁହାଗଲା। ତ ଏକୁ ମଧ୍ୟ ମିନି ପାର୍ଲିଆମେଣ୍ଟ ମଧ୍ୟ କୁହାଗଲା। ତ ସେମ୍ ପ୍ରୋସିଜର ଯାହା ବ୍ରିଟିଶ ପାର୍ଲିଆମେଣ୍ଟରେ ହେଉଥିଲା, ସେମ୍ ପ୍ରୋସିଜର ଏଠି ମଧ୍ୟ ସେଇ ଅନୁଯାୟୀ କଣ୍ଟିନ୍ୟୁ ହେଲା। ସ୍ପେଶାଲ ମେସିନାରୀ ହିସାବରେ ସ୍ପେଶାଲ ପ୍ରୋସେସିଂ ମାନେ ଫଙ୍କସନ୍ ମାନେ ଦିଆହେଲା କାହାକୁ? ଲେଜିସ୍ଲେଟିଭ୍ ଫଙ୍କସନ୍କୁ ଦିଆହେଲା। ଦେନ୍ ୟା ପୂର୍ବରେ ଦେଖିଲେ ଯେ ଓପନ୍ କମ୍ପିଟିସନ୍ ସିଭିଲ୍ ସର୍ଭିସ୍ ପାଇଁ ହେଇଥିଲା, କିନ୍ତୁ କୋର୍ଟ ଅଫ୍ ଡାଇରେକ୍ଟର ତାଙ୍କୁ ମନା କରିଦେଲେ। ସେଥିଲାଗି ଇଣ୍ଡିଆନ୍ ମାନେ ହେଉଛି ସିଭିଲ୍ ସର୍ଭିସରେ ପାର୍ଟିସିପେଟ୍ କରିପାରିଲେନି। କିନ୍ତୁ ଏଥିରେ ପୁଣି ଥରେ ଇଣ୍ଟ୍ରୋଡ୍ୟୁସ୍ କରାହେଲା ସେ କ'ଣ ରିକ୍ରୁଟମେଣ୍ଟ ପ୍ରୋସେସ୍ ସିଭିଲ୍ ସର୍ଭାଣ୍ଟଙ୍କ ପାଇଁ, ଯେଉଁଥିରେ ତୁମର କୋଭେନେଣ୍ଟେଡ୍ ସିଭିଲ୍ ସର୍ଭିସରେ ପାର୍ଟିସିପେଟ୍ କରିପାରିଲେ ଇଣ୍ଡିଆନ୍ ମାନେ ପାର୍ଟିସିପେଟ୍ କରିପାରିଲେ। ତ ଯେଉଁଥିରେ ମେକାକୁଲା କମିଟି ଗୋଟେ ରହୁଥିଲା। ତ ମେକାକୁଲା କମିଟି ତୁମର ଇଣ୍ଡିଆନ୍ ସିଭିଲ୍ ସର୍ଭିସକୁ, ଯିଏକି ତୁମର ମାନେ ସିଭିଲ୍ ସର୍ଭିସକୁ ହେଉଛି ମାନେ ଆପଏଣ୍ଟମେଣ୍ଟ ଯେଉଁ କରିଲେ ମେକାକୁଲା କମିଟି, ଯିଏକି ତୁମର ଫାଷ୍ଟ ଲ କମିଶନ ବି ଥିଲେ। ସେ ତୁମର ମାନେ ଯେଉଁ ପେନାଲ୍ କୋଡ଼୍ ଆମର ରହୁଛି ଇଣ୍ଡିଆନ୍ ପେନାଲ୍ କୋଡ଼୍, ସେଇଟାକୁ ଡ୍ରାଫ୍ଟ କରିଥିଲେ 1860ରେ ଡ୍ରାଫ୍ଟ କରିଥିଲେ ହେଲା। ତ ଏଥିରେ ତୁମର କ'ଣ ମାନେ ଲ ମେମ୍ବର ମାନେ ହିସାବରେ ଲର୍ଡ଼ ମେକାକୁଲେ ହେଉଛି ଯେଉଁ ରହିଥିଲେ। ପୂର୍ବରୁ ଆମେ ଦେଖିଲେ କ'ଣ, ଯେଉଁ କାଉନସିଲ୍ରେ ଯେଉଁ 4 ମେମ୍ବର ହେଉଛି ଗଭର୍ଣ୍ଣର ଜେନେରାଲ କାଉନସିଲ୍ ଯେଉଁ ଥିଲା, ସେଇଟା ଇନକ୍ରିଜ୍ କରାହେଇକି 4ରୁ ମାନେ ଏଥିରେ ଲ ମେମ୍ବର ବି ଯୋଡ଼ା ହେଇଛି ତା ସହିତ। ଇଣ୍ଡିଆନ୍ ଲ ଯେହେତୁ କୋଡ଼ିଫାଏଡ଼ ହେବା ଷ୍ଟାର୍ଟ ବି ହେଲା, କନସୋଲିଡେଟ୍ ହେଲା। ତ କହିବାକୁ ଗଲେ ଗୋଟେ ସେଣ୍ଟ୍ରାଲାଇଜେସନ୍ ମାନେ ଷ୍ଟେପ୍ ଅନ୍ କଣ୍ଟିନ୍ୟୁ ହେଲା, ଯେମିତି ବ୍ରିଟିଶ ଇଣ୍ଡିଆର ପୁରାପୁରି କଣ୍ଟ୍ରୋଲ ହେଉଛି ଆଡ଼ମିନିଷ୍ଟ୍ରେସନ୍, ମାନେ ପୁରା ଯାହା ଇଷ୍ଟ ଇଣ୍ଡିଆ କମ୍ପାନୀ ଟ୍ରେଡ଼ିଂ ହିସାବରେ ଷ୍ଟାର୍ଟ କରିଥିଲା। ଏବେ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ ହେଇଗଲା? ବିକେମ୍ ଦ ଟ୍ରଷ୍ଟି ଅଫ୍ କ୍ରାଉନ୍, ଯେଉଁଟାକି ଇନ୍ ଦ ଫିଲ୍ଡ ଅଫ୍ ବ୍ରିଟିଶ ଆଡ଼ମିନିଷ୍ଟ୍ରେସନ୍ କହିବାକୁ ଗଲେ, ଯେଉଁଥିରେ ତୁମର ଇଣ୍ଡିଆ ଫାଷ୍ଟ ଲ କମିଶନ କନଷ୍ଟିଚ୍ୟୁଟେଡ୍ ହେଲେ, ଯିଏକି ଡ୍ରାଫ୍ଟ କଲେ ତୁମର ଇଣ୍ଡିଆନ୍ ପେନାଲ୍ କୋଡ଼୍ 1860ରେ ପେନାଲ୍ କୋଡ଼୍ ହେଉଛି ଡ୍ରାଫ୍ଟ କଲେ। ତ ଏଥିରେ ଆଉ କ'ଣ କ'ଣ ହେଲା? ଏଥିରେ ତୁମର ଯେଉଁ ପ୍ରିନ୍ସିପଲ୍ ଅଫ୍ ନନ୍ ଡିସ୍କ୍ରିମିନେସନ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା।
ଯେମିତିକି नो इंडियन टू बी डिनाइड एम्प्लॉयमेंट अंडर कंपनी बेस्ड ऑन रिलीजन कलर प्रोविजन फॉर आबोलेशन ऑफ कौन स्लेवेरी जो होता एटा आबोलाइज ऑलरेडी 1800 कौन माने एटा तो 1833 है किंतु आबोलाइज होता कौन 1843 रे होची आबोलाइज माने कराला रेस्ट्रिक्शन रहा कौन इमिग्रेशन ऑफ यूरोपियंस एंड एक्वायरिंग प्रॉपर्टी वेयर लिफ्टेड ता सहित ओपन कंपटीशन जो नेगेटेड होता सेटा इतरे कंटिन्यू माने हैला पूर्व एक्ट रे जहाँ जहाँ सब माने हेतिला एटी कंटिन्यू किछिटा करिया को चेष्टा करा हेछि जेहेतु सेंट्रलाइजेशन प्रोसेसटा होछि करा हला तेणु एथिरे एटा करा हेछि लोकल रिप्रेजेंटेटिव आदरे ऐड करा हला लेजिस्लेटिव काउंसिल रे इंट्रोड्यूस करा हला फर्स्ट टाइम पाई फर्स्ट स्टेप जो रहिला कोन एडमिनिस्ट्रेटिव अफेयर्स पाई एथिरे से भाग नहीं पारे एडमिनिस्ट्रेटिव पावर रे पूर्व एक्ट रे कया गले स्लेवेरी माने आको अबलाइज करा हितला या परठू होची माने जो सिविल सर्वेंट आसिले तांको होची अलाउ करा होची तो एटा हमर कौन लास्ट जो रहा एक्ट थिला जेटा कि 1857 रे माने आम देखिले कि 20 ईयर गैप रे होची गोटे एक्ट आसला चार्टर एक्ट आसला किंतु एटा लास्ट एक्ट थिला कारण 1857 बेलू चार्टर एक्ट आउ आसलानी ता परठू तुमर क्राउन रूल आसीगला क्राउन रूल कौन बाय आसिला कारण हमर रिवोल्ट ऑफ 1857 जेतु हैला तेणु तापरे आउ चार्टर एक्ट आसीनी क्राउन रूल जो रहला 1858 रु 1947 हैला क्राउन रूल हमर कंटिन्यू होची जो थे रिवोल्ट ऑफ 1857 को कहा जाउची कोन फर्स्ट वार ऑफ इंडिपेंडेंस और ताको सेपाई म्यूटिनी भी कहि परिबा ए एक्ट को आल्सो हमें कहि परछे एक्ट फॉर द गुड गवर्नमेंट ऑफ इंडिया एथिरे अबलाइज करा होची तुमरा ईस्ट इंडिया कंपनी को अबलाइज करा होची आउ तुमरा जेतेक ईस्ट इंडिया कंपनी रो पावर होची ट्रांसफर करा होची जेतेक टेरिटोरियल पावर हो कि रेवेन्यू कलेक्शन पावर एबे कि कर परिबे ब्रिटिश क्राउन कलेक्ट कर परिबे देन एथिरे डेजिग्नेशन चेंज हो जाए कि गवर्नर जनरल ऑफ इंडिया कर जे डेजिग्नेशन चेंज हो जाउची वाइस रॉय ऑफ इंडिया हमें तांको कहूचे जे कि डायरेक्ट रिप्रेजेंटेटिव कार रहिबे ब्रिटिश क्राउन इन इंडिया कर डायरेक्ट रिप्रेजेंटेटिव रहिबे लॉर्ड कैनिंग जे कि फर्स्ट वाइस रॉय ऑफ इंडिया रहले एथिरे सिस्टम ऑफ डबल गवर्नमेंट हमर जो थिला एटा को अबलाइज करा हला कारण ईस्ट इंडिया कंपनी को अबलाइज करा होची बोर्ड ऑफ कंट्रोल और कोर्ट ऑफ डायरेक्टर ईस्ट इंडिया कंपनी रे थिले तने सेटा को अबलाइज करा गला गोटे न्यू ऑफिस होची तयारी हला जोड़ा कहला कि सेक्रेटरी ऑफ स्टेट फॉर इंडिया कहला जे कि कंप्लीट अथॉरिटी तांकर रहिला कंट्रोल रहिला इंडियन एडमिनिस्ट्रेशन ऊपर सेक्रेटरी ऑफ स्टेट जे कि मेंबर ऑफ द ब्रिटिश कैबिनेट थिले अल्टीमेटली ब्रिटिश पार्लियामेंट से जन मेंबर थिले जो कि
15 ମେମ୍ବର କାଉନସିଲ୍ ଇଣ୍ଡିଆରେ ରହିଥିଲେ, ଯିଏକି ସେକ୍ରେଟାରୀ ଅଫ୍ ଷ୍ଟେଟ୍କୁ ଆସିଷ୍ଟ କରୁଥିଲେ। ତ ତାଙ୍କର ମାନେ କାଉନସିଲ୍ ଯେଉଁ ଆଡ଼ଭାଇଜରୀ ବଡ଼ି କହିବାକୁ ଗଲେ କୁହାହେଉଥିଲା 15 ନମ୍ବର କାଉନସିଲ୍, ଯେଉଁଥିରେ ଚେୟାରମ୍ୟାନ୍ ଥିଲେ ସେ କାଉନସିଲ୍ର ଚେୟାରମ୍ୟାନ୍ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଥିଲେ। ପୂର୍ବରୁ ଦେଖିଥିଲେ ଯେ ଯଦି ଅଫିସିଆଲି କୌଣସି ମେମ୍ବର କାମ କରୁଥିଲେ ତାଙ୍କ ଉପରେ ଜୁରିସଡିକ୍ସନ୍ ଲାଗିପାରୁନଥିଲା, କିନ୍ତୁ ଏଇଥିରେ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଅଫ୍ କାଉନସିଲ୍ ହେଉ କି ତାଙ୍କ ବଡ଼ି କର୍ପୋରେଟ୍ ଯିଏ ବି ହୋଇଥାଉ, ତାଙ୍କ ଉପରେ ଜୁରିଡିକ୍ସନ୍ ଆକ୍ସନ୍ ନିଆଯାଇପାରିବ, ଇଂଲଣ୍ଡରେ ହେଉ କିମ୍ବା ଇଣ୍ଡିଆରେ ହେଉ। ତ ଏଇଥିରେ ଇମ୍ପ୍ରୁଭମେଣ୍ଟ ଅଫ୍ ଆଡ଼ମିନିଷ୍ଟ୍ରେସନ୍ ମେସିନାରୀ ଉପରେ କାମ କରାହେଇଥିଲା, ଯେଉଁଥିରେ କି ତୁମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ସୁପରଭାଇଜ୍ ଆଉ କଣ୍ଟ୍ରୋଲ୍ ଇଂଲଣ୍ଡରେ କରାହେଉଥିଲା। ସବଷ୍ଟାନ୍ସିଆଲି କହିବାକୁ ଗଲେ ଏ ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟ କଣ୍ଟିନ୍ୟୁ ହୋଇଥିଲା ତୁମର ଇଂଲଣ୍ଡ ହିସାବରେ। ଦେନ୍ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ଅଫ୍ 1861 ଆସିଲା। ଏହା ପରଠୁ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ଅଫ୍ 1861 ପୂର୍ବରୁ ଦେଖିଥିଲେ 1853ରେ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ କଣ୍ଟିନ୍ୟୁ ହେଉଛି। ସେଥିଲାଗି ଇଣ୍ଡିଆନ୍ ଯେଉଁ ଲେଜିସ୍ଲେଟିଭ୍ କାଉନସିଲ୍ ଯେଉଁ ହେଲା ନୂଆ ଗୋଟେ ଲେଜିସ୍ଲେଟିଭ୍ କାଉନସିଲ୍, ତ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ଅଫ୍ 1861ରେ କ'ଣ ହେବ, ଲ ମେକିଂ ପ୍ରୋସେସ୍ରେ ଇଣ୍ଡିଆନ୍ ମାନେ ପାର୍ଟିସିପେଟ୍ କରିବେ, ଭାଇସରୟ ନୋମିନେଟ୍ କରିବେ 1862ରେ 3 ଜଣ ମେମ୍ବରକୁ ତାଙ୍କ ଲେଜିସ୍ଲେଟିଭ୍ କାଉନସିଲ୍କୁ, ଯେଉଁଥିରେ ରାଜା ଅଫ୍ ବନାରସ, ମହାରାଜା ଅଫ୍ ପଟିଆଲା, ସାର ଦିନାକର ରାଓ ସେଥିରେ ପାର୍ଟିସିପେଟ୍ କରିବେ। ତ ପୂର୍ବରୁ ଯେଉଁ ସେଣ୍ଟ୍ରାଲାଇଜେସନ୍ ପ୍ରୋସେସ୍ ହେଇଥିଲା, ଏବେ ଡିସେଣ୍ଟ୍ରାଲାଇଜେସନ୍ ପ୍ରୋସେସ୍ କରି ଲେଜିସ୍ଲେଟିଭ୍ ପାୱାର ବମ୍ବେ ଆଉ ମାଡ୍ରାସକୁ ଫେରେଇ ଦିଆଯିବ। ତ ଲେଜିସ୍ଲେଟିଭ୍ ଯେଉଁ ଡିଭଲ୍ୟୁସନ୍ ପ୍ରୋସେସ୍ ଅନୁଯାୟୀ ଇଣ୍ଟରନାଲି ଅଟୋନୋମି ଦିଆହେବ ଆମର ପ୍ରୋଭିନ୍ସେସ୍ ମାନଙ୍କୁ। 1937 ବେଳକୁ ସେମାନେ ଇଣ୍ଟରନାଲି ଅଟୋନୋମି ପାଇଯିବେ। ଏଥିରେ 3ଟି ନ୍ୟୁ ଲେଜିସ୍ଲେଟିଭ୍ କାଉନସିଲ୍ ତିଆରି ହେବ, ଯେଉଁଠିକି ତୁମର ବେଙ୍ଗଲରେ ତିଆରି ହେବ 1862ରେ, ଆଉ 1886ରେ ହେବ ନର୍ଥ ୱେଷ୍ଟର୍ଣ୍ଣ ପ୍ରୋଭିନ୍ସେସ୍ରେ, ପଞ୍ଜାବରେ ହେବ 1897ରେ। ତ ଏଥିରେ ତୁମର ଭାଇସରୟଙ୍କୁ ପାୱାର ଦିଆହେବ ଯେ ସେ ହେଉଛି ପୋର୍ଟଫୋଲିଓ ସିଷ୍ଟମ୍ କଣ୍ଟିନ୍ୟୁ କରୁଛନ୍ତି। ପୋର୍ଟଫୋଲିଓ ସିଷ୍ଟମ୍ ମାନେ କ'ଣ, ଯେ ଜଣେ ମାନେ କାଉନସିଲ୍ ଯେଉଁ ମାନେ ମେମ୍ବର ଅଛନ୍ତି, କାଉନସିଲ୍ ମିନିଷ୍ଟର ଯେଉଁ ଅଛନ୍ତି ଇନଚାର୍ଜ ରହିଥିବେ, ଜଣେ ମିନିଷ୍ଟର 1 କିମ୍ବା ମୋର୍ ଦ୍ୟାନ୍ 1 ଡିପାର୍ଟମେଣ୍ଟର ଦାୟିତ୍ୱ ସେଥିରେ ନେଇପାରିବେ, ଯିଏକି ପୋର୍ଟଫୋଲିଓ ସିଷ୍ଟମ୍ ଯେଉଁ ମାନେ କିଏ ଇଣ୍ଟ୍ରୋଡ୍ୟୁସ୍ କଲେ, ଲର୍ଡ଼ କ୍ୟାନିଂ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। 1859ରେ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଦେନ୍ ତୁମର 5ଥରେ ହେଲା ଭାଇସରୟ ଅର୍ଡ଼ିନାନ୍ସ ଇସ୍ୟୁ କରିପାରିବେ କେବେ, ଡ୍ୟୁରିଂ ଏମର୍ଜେନ୍ସି କେସ୍, ଯେମିତିକି କିଛି ରିବେଲିୟନ୍
ଯେମିତି କିଛି କ'ଣ ରିଭଲ୍ଟ ହେଉଛି କି କ'ଣ, ଯେମିତି ଏମର୍ଜେନ୍ସି କେସ୍ ରହୁଛି, କିଛି ଦଙ୍ଗା ଭଙ୍ଗା ହେଉଛି ଯଦି ସେଇ କେସ୍ରେ ଅର୍ଡ଼ିନାନ୍ସ ଇସ୍ୟୁ କରିପାରିବେ। ଅର୍ଡ଼ିନାନ୍ସର ମାନେ ଯେମିତି ପାୱାର କେତେ ଦିନ ଯାକେ ରହିବ, 6 ମନ୍ଥ ପର୍ଯ୍ୟନ୍ତ ରହିବ। ସତ୍ୟନାରାୟଣ ମହାପାତ୍ର କ'ଣ କହୁଛନ୍ତି ଭଉଣୀ? ତ ଏଇଥିରେ ବି ଆମେ ଚାପ୍ଟର ଗୋଟେ ପଢ଼ିବା, ଏମର୍ଜେନ୍ସି ଚାପ୍ଟର ମାନେ ପଢ଼ିବା। ଏମର୍ଜେନ୍ସି ଚାପ୍ଟର ପାଖାପାଖି ଆସିଯିବ କେତେ, ରେସିଡେଣ୍ଟର ଯେଉଁ ପୂର୍ବ ଚାପ୍ଟର ରହିଲା ସେଇଟା ଏମର୍ଜେନ୍ସି ପ୍ରୋଭିଜନ୍ ଅଛି, ଯେମିତିକି ସେଇଥିରେ ଡିସ୍କସନ୍ ହେବ। ଏମର୍ଜେନ୍ସି ପ୍ରୋଭିଜନ୍ ଯେଉଁଟା ରହିଲା ସେଇଥିରେ ଆମେ ନ୍ୟାସନାଲ୍ ମାନେ ଏମର୍ଜେନ୍ସି କ'ଣ, ଷ୍ଟେଟ୍ ଏମର୍ଜେନ୍ସି କ'ଣ, ଆଉ ତୁମର ଫାଇନାନ୍ସିଆଲ୍ ଏମର୍ଜେନ୍ସି କ'ଣ, ଏଇ ଚାପ୍ଟର ବି ଆମେ ଡିସ୍କସନ୍ କରିବା। ଯେଉଁଠି ତୁମର ଏମର୍ଜେନ୍ସି ପ୍ରୋଭିଜନ୍ର ଆର୍ଟିକିଲ୍ 350ରୁ 360 ହେଉଛି ଆମେ ଡିସ୍କସନ୍ କରିବା। ଦେନ୍ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ଅଫ୍ 1892ରେ କ'ଣ ହେଲା, ଏଥିରେ ସେଣ୍ଟର ଆଉ ତୁମର ପ୍ରୋଭିନ୍ସିଆଲ୍ ଲେଜିସ୍ଲେଟିଭ୍ କାଉନସିଲ୍ ଯେଉଁ ରହିଲା ସେଥିରେ ନନ୍ ଅଫିସିଆଲ୍ ମେମ୍ବରକୁ ଇନକ୍ରିଜ୍ କରାହେଉଛି, କିନ୍ତୁ ଅଫିସିଆଲି ମେଜରିଟିକୁ ମେଣ୍ଟେନ୍ ବି କରାହେବ। ତା ସହିତ ଅଫିସିଆଲି ମେଜରିଟି ମାନେ କ'ଣ, ଅଫିସିଆଲି ମେଜରିଟି ହେଲା ତୁମର ବ୍ରିଟିଶର ମାନେ ଯେଉଁମାନେ ଥିବେ ତାଙ୍କର ଅଫିସିଆଲି ମେଜରିଟିଟା ରହିବ। ଇଟ୍ ଇନକ୍ରିଜ୍ ଦ ଫଙ୍କସନ୍ ଅଫ୍ ଲେଜିସ୍ଲେଟିଭ୍ କାଉନସିଲ୍, ତାଙ୍କୁ ପାୱାର ଦିଆହେଲା ଯେ ସେ ବଜେଟ୍ ଉପରେ ଡିସ୍କସନ୍ କରିପାରିବେ, ଆଉ କୋଶ୍ଚିନ୍ ମଧ୍ୟ କ'ଣ ଏଜୁକେଟିଭ୍ ଯିଏ ଥିବେ ତାଙ୍କୁ କୋଶ୍ଚିନ୍ କରିପାରିବେ। ତାପରେ ପୂର୍ବ ଆକ୍ଟରେ ଆମେ 1861ରେ ଦେଖିଲେ ଯେ ଭାଇସରୟ ନୋମିନେଟ୍ କରିକି 3 ଜଣ ମେମ୍ବରକୁ ତାଙ୍କ ଲେଜିସ୍ଲେଟିଭ୍ କାଉନସିଲ୍ରେ ଲ ମେକିଂ ପ୍ରୋସେସ୍ରେ ଜାଗା ଦେଇଥିଲେ, ସିଟ୍ ଦେଇଥିଲେ ତାଙ୍କୁ। କିନ୍ତୁ ଏଇ ଆକ୍ଟ ଅନୁଯାୟୀ କ'ଣ କରାହେଲା, ଏଥିରେ ରେକମେଣ୍ଡେସନ୍ ଥ୍ରୁରେ ମାନେ ସର୍ଟନ୍ ବଡ଼ିଜ୍ ଯେଉଁମାନେ ଅଛନ୍ତି ସେମାନେ ରେକମେଣ୍ଡ କରିବେ, ସେମାନଙ୍କ ରେକମେଣ୍ଡ ଦ୍ୱାରା ହିଁ କ'ଣ କରାହେବ, ତୁମର ନୋମିନେଟ୍ ହେଇକି ସେମାନେ ଲେଜିସ୍ଲେଟିଭ୍ କାଉନସିଲ୍କୁ ଯିବେ, ଯେଉଁ ମେମ୍ବର ନୋମିନେଟ୍ ମାନେ ହେବେ। ତାହେଲେ ଆମର ଯେଉଁ ରହିଲା ଲେଜିସ୍ଲେଟିଭ୍ କାଉନସିଲ୍, ଆମର ସେଣ୍ଟ୍ରାଲ୍ ଲେଜିସ୍ଲେଟିଭ୍ କାଉନସିଲ୍ କ'ଣ ଭାଇସରୟ ଯେଉଁ ନୋମିନେଟ୍ କରିବେ, କେମିତି ନୋମିନେଟ୍ କରିବେ, କାହା ରେକମେଣ୍ଡେସନ୍ରେ, ପ୍ରୋଭିନ୍ସିଆଲ୍ ଲେଜିସ୍ଲେଟିଭ୍ କାଉନସିଲ୍ ଆଉ ତୁମର ବେଙ୍ଗଲ ଚାମ୍ବର ଅଫ୍ କମର୍ସ ଯେଉଁ ରହୁଛି ତାଙ୍କ ରେକମେଣ୍ଡେସନ୍ ହେଲା ପରେ ଯାଇକି ସେଣ୍ଟ୍ରାଲ୍ ଲେଜିସ୍ଲେଟିଭ୍ କାଉନସିଲ୍ରେ ଭାଇସରୟ ରେକମେଣ୍ଡ ମାନେ ନୋମିନେଟ୍ କରିପାରିବେ, ତାଙ୍କୁ ନେଇପାରିବେ। ଦେନ୍ ସେମିତି ପ୍ରୋଭିନ୍ସିଆଲ୍ ଲେଜିସ୍ଲେଟିଭ୍ କାଉନସିଲ୍ କୁ ଗଭର୍ଣ୍ଣର କେମିତି ହେଉଛି ନେବେ, ସେଥିରେ ରେକମେଣ୍ଡେସନ୍ କିଏ କଲା ପରେ ଗଭର୍ଣ୍ଣର ତାଙ୍କୁ ନେଇପାରିବେ। ସେଥିରେ ଡିଷ୍ଟ୍ରିକ୍ଟ ବୋର୍ଡ଼ ଆଉ ମ୍ୟୁନିସିପାଲିଟିଜ୍, ୟୁନିଭର୍ସିଟିଜ୍ ଆଉ ଟ୍ରେଡ୍ ଆସୋସିଏସନ୍
ଜମିଦାର୍ସ ଆଉ ଚାମ୍ବର ଯେଉଁ ସବୁ ରହିଲା ତାଙ୍କ ରେକମେଣ୍ଡେସନ୍ ହେଲା ପରେ ଯାଇକି ଗଭର୍ଣ୍ଣର ମାନେ ତାଙ୍କୁ ନମିନେଟ୍ କରିକି ନେଇପାରିବେ। ଏଥିରେ ମାନେ ଯେଉଁ ରହିଲା ଏଥିରେ ଇନଡାଇରେକ୍ଟ ପ୍ରୋଭିଜନ୍ ମାନେ କ'ଣ ହେଇଛି, ଏଥିରେ ତୁମର ଇଲେକ୍ସନର କୌଣସି ହେଇନି, ନୋମିନେସନ୍ ପ୍ରୋସେସ୍ରେ ହିଁ ନୋମିନେସନ୍ ପ୍ରୋସେସ୍ କେମିତି ହେଲା, ରେକମେଣ୍ଡେସନ୍ ଥ୍ରୁରେ ମାନେ ସର୍ଟନ୍ ବଡିଜ୍ ରେକମେଣ୍ଡ କଲେ ଦେନ୍ ନୋମିନେଟେଡ୍ ହେଲେ। ଦେନ୍ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ଅଫ୍ 1909, ତ ଏଥିରେ କ'ଣ ହେଲେ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ଅଫ୍ 1909ରେ କ'ଣ ହେଲେ ଏଥିରେ ତୁମର ସେଣ୍ଟ୍ରାଲ ଆଉ ପ୍ରୋଭିନ୍ସିଆଲରେ ବୋଥରେ ଇନକ୍ରିଜ୍ କରାହେଲା ତାଙ୍କ ସାଇଜ୍କୁ। ଲେଜିସ୍ଲେଟିଭ୍ କାଉନସିଲ୍ ହେଉଛି ସାଇଜ୍ ଏ ପୂର୍ବ ଯେଉଁ 1892ରେ କ'ଣ 16 ମେମ୍ବର ହେଇଯାଇଥିଲେ ଲେଜିସ୍ଲେଟିଭ୍ କାଉନସିଲ୍ର ମେମ୍ବର। ଏବେ ଲେଜିସ୍ଲେଟିଭ୍ କାଉନସିଲ୍ ସେଣ୍ଟ୍ରାଲର 16ରୁ ବଢ଼ିକି ହେଇଯିବ 60କୁ, କିନ୍ତୁ ପ୍ରୋଭିନ୍ସିଆଲ ଲେଜିସ୍ଲେଟିଭ୍ରେ ୟୁନିଫର୍ମିଟି କିଛି ରହିବନି। ଯେଉଁ ପୂର୍ବରୁ ଦେଖିଥିଲେ ଯେ ଅଫିସିଆଲି ମେଜରିଟି ରହୁଥିଲା, କିନ୍ତୁ ଏଥିରେ ରିଟେନ୍ କରାହେଇଗଲା ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ରେ, କିନ୍ତୁ ଆଲାଉ କରାଗଲା ପ୍ରୋଭିନ୍ସିଆଲ ଯେଉଁ ଲେଜିସ୍ଲେଟିଭ୍ କାଉନସିଲ୍ରେ ନନ୍ ଅଫିସିଆଲ ମେଜରିଟିକୁ ଆଲାଉ କରାହେଲା। ଡେଲିବରେଟିଭ୍ ଫଙ୍କସନ୍ ମାନେ ଲେଜିସ୍ଲେଟିଭ୍ କାଉନସିଲ୍କୁ ଦିଆଯାଉଛି। କ'ଣ ଡେଲିବରେଟିଭ୍ ଫଙ୍କସନ୍? ଡେଲିବରେଟିଭ୍ ଫଙ୍କସନ୍ ମାନେ ସପ୍ଲିମେଣ୍ଟାରୀ କୋଶ୍ଚିନ୍ ବଜେଟ୍ ଉପରେ କରିପାରିବେ ଆଉ ରିଜଲ୍ୟୁସନ୍ ବଜେଟ୍ ଉପରେ ଆଣିପାରିବେ। ତ ତା'ର ଡେଲିବରେଟିଭ୍ ଫଙ୍କସନ୍ ମାନେ ସପ୍ଲିମେଣ୍ଟାରୀ ଫଙ୍କସନ୍ ସେଇଟା କୁହାଗଲା। ତ ସିଷ୍ଟମ୍ ଅଫ୍ ବଜେଟ୍ କେବେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ବ୍ରିଟିଶ ଇଣ୍ଡିଆରେ? 1860ରେ ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଫାର୍ଷ୍ଟ ଟାଇମ୍ ଯେଉଁ ଏଜୁକେଟିଭ୍ କାଉନସିଲ୍ ଯେଉଁ ତୁମର ଭାଇସରୟଙ୍କ ଥିଲା, ସେଥିରେ ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା ଫାର୍ଷ୍ଟ ଇଣ୍ଡିଆନ୍ ହିସାବରେ ଭାଇସରୟଙ୍କ ଏଜୁକେଟିଭ୍ କାଉନସିଲ୍ରେ ଜଏନ୍ କରିଥିଲେ। ତ ସେ ଆପଏଣ୍ଟମେଣ୍ଟ ହେଇଥିଲେ ଆଜ୍ ଏ ଲ ମେମ୍ବର ହିସାବରେ ଆପଏଣ୍ଟମେଣ୍ଟ ହେଇଥିଲେ। ତ କ'ଣ କମ୍ୟୁନାଲ ରିପ୍ରେଜେଣ୍ଟେସନ୍ ଫର୍ ମୁସଲିମ୍ଙ୍କ ପାଇଁ ସେପାରେଟ୍ ଇଲେକ୍ଟୋରେଟ୍ର ଏଠି ହେଉଛି କୁହାଗଲା। ଏଥିରେ ମାନେ ସେପାରେଟ୍ ଇଲେକ୍ଟୋରେଟ୍ ମାନେ କ'ଣ, ମାନେ ମୁସଲିମ୍ ମାନେ ହିଁ ମୁସଲିମ୍କୁ ହିଁ ଭୋଟ୍ ଦେଇପାରିବେ। ତ ଲିଗାଲାଇଜ୍ କମ୍ୟୁନାଲିଜିମ୍ ଯେଉଁ ଆକ୍ଟ ଆସିଲା ତାକୁ ଲର୍ଡ଼ ମିଣ୍ଟୋ ମାନେ ଆଣିଥିଲେ। ତ ସେଥିଲାଗି ଲର୍ଡ଼ ମିଣ୍ଟୋ ଆମର କ'ଣ ହେଲେ, ଲର୍ଡ଼ ମିଣ୍ଟୋ ତୁମର ଏଇ ଆକ୍ଟକୁ ଯେଉଁ 1909 ଆକ୍ଟକୁ ଆମେ ଆହୁରି ମଧ୍ୟ କହିପାରୁଥିଲେ ମୋର୍ଲେ ମିଣ୍ଟୋ ରିଫର୍ମ। ମୋର୍ଲେ ଏଥିରେ ଥିଲେ ଲର୍ଡ଼ ମୋର୍ଲେ, ଯିଏକି ତୁମର ସେକ୍ରେଟେରୀ ଅଫ୍ ଷ୍ଟେଟ୍ ଫର୍ ଇଣ୍ଡିଆ ଥିଲେ। ଲର୍ଡ଼ ମିଣ୍ଟୋ ଯିଏକି ଭାଇସରୟ ଅଫ୍ ଇଣ୍ଡିଆ ଥିଲେ। ତ ସେଇ ଯେଉଁ ଲର୍ଡ଼ ମିଣ୍ଟୋ ଯିଏକି ତୁମର ଭାଇସରୟ ଥିଲେ, ସେ ତାଙ୍କୁ କୁହାଗଲା ଫାଦର ଅଫ୍ କମ୍ୟୁନାଲ ଇଲେକ୍ଟୋରେଟ୍ କୁହାଗଲା। ଦେନ୍ ସେପାରେଟ୍ ରିପ୍ରେଜେଣ୍ଟେସନ୍ ମାନେ ଆହୁରି ବି ଦିଆହେଲା କାହାକୁ, ଚାମ୍ବର ଅଫ୍ କମର୍ସ ଆଉ କର୍ପୋରେସନ୍ ୟୁନିଭର୍ସିଟି ଆଉ ଜମିଦାରମାନଙ୍କୁ ସେପାରେଟ୍ ରିପ୍ରେଜେଣ୍ଟେସନ୍ ଦିଆହେଲା। ଦେନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଅଫ୍ 1919ରେ କ'ଣ ହେଲା, ଅଗଷ୍ଟ 20, 1917ରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଡିକ୍ଲାର କଲେ ଫାର୍ଷ୍ଟ ଟାଇମ୍ ଯେ ଏଇଟା ଗୋଟେ ରେସ୍ପନ୍ସିବୁଲ୍ ଗଭର୍ଣ୍ଣମେଣ୍ଟ ଇନ୍ ଇଣ୍ଡିଆ ଇଣ୍ଟ୍ରୋଡ୍ୟୁସ୍ କରାହେବ।
तो ये जो गवर्नमेंट ऑफ इंडिया एक्ट 1919 जो इनाक्ट है से फोर्स को केबे आसिला 1921 को आसिला। तो मोंटागो चेम्सफोर्ड रिफॉर्म एटा ए एक्ट को कहाला जो थे कि मोंटागो थिले तुमर सेक्रेटरी ऑफ स्टेट फॉर इंडिया थिले और लॉर्ड चेम्सफोर्ड जे कि तुमर वाइसरॉय ऑफ इंडिया थिले। तो एथिरे फास्ट फीचर कौन रोचे फास्ट फीचर है आमे जो जहाँ सब्जेक्ट जो एडमिनिस्ट्रेटिव सब्जेक्ट थिला ताकू आमे क्लासिफाइड करूचे गोटे सेंट्रल सब्जेक्ट रहिबो आ गोटे तुमर प्रोविंशियल सब्जेक्ट्स रहिबो। तो डिवोल्यूशन रूल क्लासिफिकेशन अनुଯାୟୀ फ्रेम कराला। तो ये जो rule and facilitated the delegation of authority from the center to the provinces। तामाने एथिरे जो एक्ट अनुଯାୟୀ रिलैक्स कराला सेंट्रल रो जो कंट्रोल तुमर प्रोविंसेस ऊपर रहउतला से अनुଯାयी आगो रिलैक्सेशन दियाहला जे सेंटर रो सब्जेक्ट को सेंटर लॉ बनै पारिबे आउ स्टेट रो सब्जेक्ट माने प्रोविंशियल लेजिस्लेचर जो अच्छी ता ऊपर से माने लॉ बनै पारिबे तांकर रेस्पेक्टिव सब्जेक्ट ऊपर। तो कहया गले एथिरे कंटिन्यू हैला कौन सेंट्रलाइज्ड एंड यूनिटरी प्रोसेस कंटिन्यू स्ट्रक्चर ऑफ गवर्नमेंट कौन रहिला सेंट्रलाइज्ड एंड यूनिटरी रहिला। तो देन एथिरे पुणी सेकेंड फीचर कौन रोचे सेकेंड फीचर है प्रोविंशियल सब्जेक्ट को दी भाग रे भाग कराला गोटे है ट्रांसफर सब्जेक्ट आ गोटे है रिजर्व सब्जेक्ट। ट्रांसफर सब्जेक्ट रे इंक्लूड कराला पब्लिक हेल्थ एजुकेशन लोकल सेल्फ गवर्नमेंट एंड एग्रीकल्चर को। रिजर्व सब्जेक्ट रे इंक्लूड कराला पुलिस एडमिनिस्ट्रेशन जस्टिस प्रिजन्स लैंड रेवेन्यू एंड फाइनेंस को इंट्रोड्यूस कराला। देन ट्रांसफर सब्जेक्ट माने का द्वारा एडमिनिस्टर कराबो बाय द गवर्नर विथ द हेड ऑफ मिनिस्टर रेस्पॉन्सिबल टू द लेजिस्लेटिव काउंसिल एंड द रिजर्व सब्जेक्ट एडमिनिस्टर बाय द गवर्नर एंड हिज एजुकेटिव जे कि एजुकेटिव काउंसिल विदाउट बीइंग रेस्पॉन्सिबल टू द लेजिस्लेटिव काउंसिल। तो एटा को तुम्हारा डुअल गवर्नमेंट कहला जे कि तुम्हारा कौन डायरकी कहला। डायरकी माने डबल रूल एटा किंतु अनसक्सेसफुल रहिला। थर्ड पुणी इंट्रोड्यूस कराला फर्स्ट टाइम बाइकैमरलिज्म इंट्रोड्यूस कराला जोटा कि तुम्हारा डायरेक्ट इलेक्शन इन द कंट्री करा होची। बाइकैमरल लेजिस्लेचर माने कौन गोटे अपर हाउस रहिबो काउंसिल ऑफ स्टेट एंड लोअर हाउस जोटा लेजिस्लेटिव असेंबली माने जोटा लोकसभा आउ लेजिस्लेटिव असेंबली माने लोकसभा आउ तुम्हारा अपर हाउस रहला राज्यसभा। मेजॉरिटी ऑफ द मेंबर बोथ द हाउस were chosen by the direct election। then out माने it is required that the 3 of the 6 members of the viceroy executive councils were to be Indian। ताने जो 3 जन मेंबर रहिबे तांका भितरु केही कमांडर इन चीफ रहिबे नाही। देन तुम्हारा कम्युनल रिप्रेजेंटेशन को एक्सटेंड कराला सेपरेट इलेक्टोरेट रे जो थे कि सिख को पाई सेपरेट इलेक्टोरेट इंडियन क्रिश्चियन एंग्लो इंडियन आउ यूरोपियन को पाई सेपरेट इलेक्टोरेट कराला। देन ग्रांटेड कराला फ्रांचाइज मान को लिमिटेड नंबर ऑफ पीपुल एथिरे इलेक्शन में पार्टिसिपेट कर पारिबे जेंदी प्रॉपर्टी बेसिस रे कि किए टैक्स दौची कि कौन सी क्वालिफिकेशन कार अधिक अच्छी तो सही बेसिस रे से माने कौन इलेक्शन रे पार्टिसिपेट कर पारिबे।
ଦେନ୍ ତୁମର ନ୍ୟୁ ଅଫିସ୍ ଗୋଟେ କ୍ରିଏଟେଡ୍ ହେଉଛି ହାଇ କମିଶନର ଫର୍ ଇଣ୍ଡିଆ, ଯେଉଁଟାକି ଲଣ୍ଡନରେ ଥିଲା। ଲଣ୍ଡନରେ and transfer to him some of the function hitherto performed by the Secretary of State for India. ଦେନ୍ ଏଇଥିରେ ତୁମର ଏଷ୍ଟାବ୍ଲିଶମେଣ୍ଟ କରାହେଉଛି ପବ୍ଲିକ୍ ସର୍ଭିସ୍ କମିଶନକୁ ଏଷ୍ଟାବ୍ଲିଶ୍ କରାହେଉଛି। ସେଣ୍ଟ୍ରାଲ ପବ୍ଲିକ୍ ସର୍ଭିସ୍ କମିଶନକୁ ଏଷ୍ଟାବ୍ଲିଶ୍ କରାହେଉଛି। କେବେ 1926ରେ ସେଣ୍ଟ୍ରାଲ ପବ୍ଲିକ୍ ସର୍ଭିସ୍ କମିଶନକୁ ଏଷ୍ଟାବ୍ଲିଶ୍ କରାଯାଇଥିଲା। ତ ଫାର୍ଷ୍ଟ ଟାଇମ୍ ପ୍ରୋଭିନ୍ସିଆଲ ବଜେଟ୍ ମାନେ ପ୍ରୋଭିନ୍ସିଆଲ ଯେଉଁ ଆମର ଲେଜିସ୍ଲେଚର ଅଛି ସେଇଥିରେ ଇଣ୍ଟ୍ରୋଡ୍ୟୁସ୍ ଏନାକ୍ଟ ହେଇଥିଲା। ତ ଦେନ୍ ଏଥିରେ କୁହାହେଲା ଯେ ଗୋଟେ ଷ୍ଟାଚ୍ୟୁଟାରୀ କମିଶନ ମାନେ ଆପଏଣ୍ଟମେଣ୍ଟ ହେବେ, ଯେଉଁଥିରେ କି ସେ ଇନକ୍ୱାରି କରିବେ ଏଇ 10 ବର୍ଷ ଭିତରେ ମାନେ ଏଇ ଆକ୍ଟରେ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି। ଦେନ୍ ତାପର ପଏଣ୍ଟରେ ଚାମ୍ବର ଅଫ୍ ପ୍ରିନ୍ସେସ୍ ଏଷ୍ଟାବ୍ଲିଶମେଣ୍ଟ ହେଲା, ଯେଉଁଟାକି ନରେନ୍ଦ୍ର ମଣ୍ଡଳ ବି କୁହାଯାଏ। ଏ ଚାମ୍ବର ଯେଉଁ ଇନାଗୁରେଟେଡ୍ ହେଲା 1921ରେ। ଏଥିରେ 120 ମେମ୍ବର ଥିଲେ। ପ୍ରିନ୍ସେସ୍ର 108 ପ୍ରିନ୍ସେସ୍ ଅଫ୍ 108 ଷ୍ଟେଟ୍ ଆଣ୍ଡ 12 ରିପ୍ରେଜେଣ୍ଟେଟିଭ୍ ଅଫ୍ ଅଦର ଷ୍ଟେଟ୍ ଥିଲେ। ଏଇଟା ହେଡେଡ୍ ବାଏ ଭାଇସରୟ, ଯିଏକି ତୁମର ଗଭର୍ଣ୍ଣର ଜେନେରାଲ ଥିଲେ। ଦେନ୍ ତୁମର ସାଇମନ୍ କମିଶନ କ'ଣ? ସାଇମନ୍ କମିଶନ ନଭେମ୍ବର 1927ରେ ମାନେ 2 years ବିଫୋର୍ ଦ ସିଡ୍ୟୁଲ୍ ଆମର କୁହାହେଇଥିଲା ଲାଷ୍ଟ ଆକ୍ଟରେ ଯେ ଗୋଟେ ଷ୍ଟାଚ୍ୟୁଟାରୀ କମିଶନ ତିଆରି ହେବ, ଯିଏକି ଇନକ୍ୱାରି କରିବ ଯେ ଏଇ ଆକ୍ଟରେ କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି। ତ ସେଥିଲାଗି ଗୋଟେ ସାଇମନ୍ କମିଶନ ଆସିଲା। ତୁମର ସେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆନାଉନ୍ସମେଣ୍ଟ କଲେ 7 ମେମ୍ବର ଷ୍ଟାଚ୍ୟୁଟାରୀ କମିଶନ ଆପଏଣ୍ଟମେଣ୍ଟ କଲେ। ଚେୟାରମ୍ୟାନ୍ ତ ଏଥିରେ ରହିଲେ ସାର୍ ଜନ୍ ସାଇମନ୍ ରହିଲେ। ସେ ହେଉଛି କ'ଣ ରିପୋର୍ଟ ଅନ୍ ଦ କଣ୍ଡିସନ୍ ଅଫ୍ ଇଣ୍ଡିଆ ଅଣ୍ଡର ଦ ନ୍ୟୁ କନଷ୍ଟିଚ୍ୟୁସନ୍, ଯାହା ହେଇଥିଲା ପୂର୍ବ ଆକ୍ଟରେ। କିନ୍ତୁ ସେଥିରେ ସମସ୍ତ ମେମ୍ବର କ'ଣ ଥିଲେ? ବ୍ରିଟିଶର ହିଁ ଥିଲେ। ତେଣୁ ଆମର ଯେଉଁ ଇଣ୍ଡିଆନ୍ ପାର୍ଟି ଥିଲେ ସେମାନେ ବୟକଟ୍ କରିଦେଲେ। ତ ଏଥିରେ କ'ଣ ରିପୋର୍ଟ ହେଉଛି ଦିଆହେଇଥିଲା 1930ରେ ହେଉଛି ମାନେ କମିଶନ ରିପୋର୍ଟ କ'ଣ କଲେ? ଆବଲିସନ୍ ଅଫ୍ ଡାୟାର୍କି, ଏକ୍ସଟେନସନ୍ ଅଫ୍ ରେସ୍ପନ୍ସିବୁଲ୍ ଗଭର୍ଣ୍ଣମେଣ୍ଟ in the provinces, establishment of Federation of British India and princely states, continuation of communal electorate. So, to consider the proposal of the Commission, the British government convenes 3-round conference of the representation of the British government, British India and the Indian princely states. On the basis of this discussion, a white paper on constitutional reforms were prepared and submitted for the consideration for the Joint Selection Committee of the British Parliament. The recommendation of this committee were incorporated with certain changes in the next Government of India Act of 1935. Then Communal Award ଅଗଷ୍ଟ 1932ରେ ରାମସେ ଡୋନାଲ୍ଡ ଯିଏକି ତୁମର ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ଥିଲେ, ସେ ଆନାଉନ୍ସ କଲେ ଗୋଟେ ସ୍କିମ୍ ରିପ୍ରେଜେଣ୍ଟେସନ୍ ଫର୍ ଦ ମାଇନରିଟି। ତ କମ୍ୟୁନାଲ ଆୱାର୍ଡ଼ ତାକୁ କୁହାହେଲା। ତ ପୂର୍ବରୁ ଆମେ ଦେଖିଥିଲେ ଯେ ମୁସଲିମ, ଶିଖ, ଇଣ୍ଡିଆନ୍ ଖ୍ରୀଷ୍ଟିଆନ, ଆଙ୍ଗ୍ଲୋ ଇଣ୍ଡିଆନ୍ ଆଉ ୟୁରୋପିଆନକୁ ମାନେ ସେପାରେଟ୍ ଇଲେକ୍ଟୋରେଟ୍ କରାଯାଇଥିଲା, କିନ୍ତୁ ଏଥିରେ ଏକ୍ସଟେଣ୍ଡ କରାହେଲା ଡିପ୍ରେସ୍ କ୍ଲାସ୍ ଯିଏକି ସିଡ୍ୟୁଲ୍ କାଷ୍ଟ ଥିଲେ। ତ ଏଥିରେ ଗାନ୍ଧିଜୀ ଡିଷ୍ଟ୍ରେସ୍ ହେଇଗଲେ। ତ ଏଇ ଏକ୍ସଟେନସନ୍ ଯେଉଁ ତୁମର ପ୍ରିନ୍ସିପଲ୍ ଅଫ୍ କମ୍ୟୁନାଲ୍ ରିପ୍ରେଜେଣ୍ଟେସନ୍ ଡିପ୍ରେସ୍ କ୍ଲାସ୍କୁ ଦିଆଯାଇଥିଲା। ତ ସେଥିଲାଗି ସେ ଫାଷ୍ଟ ଅନ୍ ଟୁ ଡେଥ୍ ଇନ୍ ଏରାବଡ଼ା ଜେଲ୍ରେ କରିଥିଲେ। ତ
ତ ଏ ଆକ୍ଟ को मॉडिफाइड करने ପାଇଁ ସେ ଚାହିଁଥିଲେ। ତ କଂଗ୍ରେସ एग्रीमेंट तुमर होता जो कांग्रेस आउ डॉक्टर बी आर आंबेडकर द लीडर ऑफ द डिप्रेस्ड क्लासेस भितर एग्रीमेंट होता जोटा कि तुमर पूना पैक्ट बोली से एग्रीमेंट को कह जाए जोटा रिटेन कला तुमर हिंदू जॉइंट इलेक्टोरेट एंड गेव रिजर्व सीट टू द डिप्रेस्ड क्लासेस को से दिला। तापर ब्रिटिश गवर्नमेंट पूना पैक्ट को एक्सेप्ट करते आ कम्युनल अवार्ड को मॉडिफाइड करते देन रेस्पेक्ट टू द डिप्रेस्ड क्लासेस तामाने प्रोविंशियल प्रोविजन ऑफ सेपरेट इलेक्टोरेट फॉर द डिप्रेस्ड क्लासेस were dropped from the scheme of the representation which contained the communal award. Provision of the Pune Pact were incorporated in the next Government of India Act of 1935. In other words, composition of the central and provincial legislature under the 1935 Act was modified communal award. Then Government of India Act of 1935 से तुमर कौन थिला एटा गोटे सेकेंड माइलस्टोन टुवर्ड द कंप्लीट रेस्पॉन्सिबल गवर्नमेंट इन इंडिया जो तुमर लेंदी डॉक्यूमेंटा थिला 321 सेक्शन थिला 10 शेड्यूल रही। फास्ट फीचर कौन रही इट प्रोवाइडेड फॉर द एस्टाब्लिशमेंट ऑफ ऑल इंडिया फेडरेशन consisting of provinces and princely states as unities. The act divided the powers between the center and the units in terms of three lists. तीनटा लिस्ट रे भाग कराइला फेडरल लिस्ट फॉर सेंटर पाई 59 आइटम प्रोविंशियल लिस्ट पाई 54 आइटम आ कनकरेंट लिस्ट पाई 36 आइटम रेजिडुआरी पावर गिवन टू द वाइसरॉय। फेडरेशन किंतु आसी नथिला फेडरेशन नेवर केम इनटू बीइंग द प्रिंसली स्टेट जेहेतु तुमर प्रिंसली स्टेट जॉइन कर नथिले। देन डायरकी जो प्रोविंसेस थिला सेटा अबलाइज कराला प्रोविंशियल मन को ऑटोनॉमी दिया तो सेमानको एरिया रे ऑटोनोमस ताको मिली आइतला एडमिनिस्ट्रेशन ताको डिफाइंड स्फीयर भितर से माने करि परिबे। तो ये एक्ट इंट्रोड्यूस कराइतला रेस्पॉन्सिबल गवर्नमेंट इन एक्ट इंट्रोड्यूस्ड रेस्पॉन्सिबल गवर्नमेंट इन प्रोविंसेस governor required to act with the advice of minister responsible to the provincial legislature. This came into effect in 1937 and discontinued in 1939. It provided for the adoption of diarchy at the center. सेंटर रे डायरकी इंट्रोड्यूस कराइतला। फेडरल सब्जेक्ट वर डिवाइडेड टू रिजर्व सब्जेक्ट एंड ट्रांसफर सब्जेक्ट। हाउएवर दिस प्रोविजन ऑफ द एक्ट डिड नॉट कम इनटू ऑपरेशन एट ऑल। इट इंट्रोड्यूस्ड बाइकैमरलिज्म इन 11 प्रोविंसेस कोथरे बेंगल बॉम्बे मद्रास बिहार and Assam and the United Provinces. बाइकैमरल माने कौन लेजिस्लेटिव काउंसिल तादे थिबो जोटा तुमरा अपर हाउस को आला लेजिस्लेटिव असेंबली जोटा कि तुमरा लोअर हाउस को आला। बहुत सारा रेस्ट्रिक्शन many restrictions were placed on them.
It reserves certain number of general seat for the depressed class. एक्सटेंड कराइला रिप्रेजेंटेशन वुमेन लेबर वर्कर्स मन थे। काउंसिल ऑफ इंडिया को अबलाइज कराईगला। एक्सटेंड फ्रांचाइज एक्सटेंड कराइला। पूर्वर होचे माने स्टडी एजुकेशन बेस रे टैक्स बेस रे प्रॉपर्टी बेसिस रे करथिले किंतु 14% टोटल पॉपुलेशन बेस रे वोटिंग राइट्स दियाला। रिजर्व बैंक ऑफ इंडिया को एस्टाब्लिश कराला जे कि कंट्रोल कर पारे तुम्हारा करेंसी क्रेडिट फॉर द इंडिया पर कंट्रोल कर पारे। देन एस्टाब्लिशमेंट ऑफ फेडरल पब्लिक सर्विस कमीशन, provincial public service commission and the joint public service commission for 2 or more provinces. Then federal court 1937 establishment है। बर्मा सेपरेट इंडिया ठारो होइतिला जोटा कि अभी म्यांमार बोली कहउची। दुईटी प्रोविंसेस इंट्रोड्यूस है जोटा कि तुम्हारा ओडिशा और सिंध। safeguard to the protect for the interest in minority दियाला। देन फेडरल रेलवे अथॉरिटी एस्टाब्लिशमेंट है जे कि तुम्हारा एडमिनिस्ट्रेशन रेलवे पे करेंगे। ऑडिटर जनरल ऑफ इंडिया को अपॉइंटमेंट कराला जे कि फेडरेशन ऑफ प्रोविंसेस रे अकाउंट ऑडिट करेंगे। देन इंडियन इंडिपेंडेंस एक्ट ऑफ 1947 रे कौन होची सेथिरे फेब्रुआरी 20 1947 रे ब्रिटिश प्राइम मिनिस्टर क्लेमेंट अटली डिक्लेयर करछंती जे ब्रिटिश रूल इन इंडिया जून 30 1948 को एंड हो एंड हो गला पर पावर ट्रांसफर हो कोटी रेस्पॉन्सिबल इंडियन हैंड को ट्रांसफर हो से अनाउंस कले। जे मुस्लिम लीग से टाइम रे डिमांड कले पार्टीशन फॉर कंट्री तेणु जून 3 1947 रे ब्रिटिश गवर्नमेंट क्लियरली कहले जे कॉन्स्टिट्यूशन जो फ्रेम होइछि कॉन्स्टिट्यूशन जो फ्रेम असेंबली इंडिया रे 1946 रे जो पार्ट कंट्री रो माने एक्सेप्ट cannot apply to those part of the country which were unwilling to accept it। यदि से accept करबेनी ताले से पार्ट रे constituent assembly रो रूल लागू हेबो नाही। देन जून 3 1947 रे लॉर्ड माउंटबेटन नेकी वाइसरॉय ऑफ इंडिया थिले पार्टीशन प्लान आनथिले जोटा कहला कि माउंटबेटन प्लान कहला। ये प्लान को बोथ कांग्रेस और मुस्लिम लीग एक्सेप्ट करथिले। तो इमीडिएटली द इंडियन इंडिपेंडेंस एक्ट 1947 हिसाब रे इनैक्टिंग हेतला। तो इंडियन इंडिपेंडेंस बिल इंट्रोड्यूस ब्रिटिश पार्लियामेंट रे जुलाई 4 1947 हेतला। He received the royal assent on July 18 1947 and the act came into force on August 15 1947। तो यार फीचर कौन रहता फास्ट तो ब्रिटिश रूल को एंड कराई आउ इंडिया कौन इंडिपेंडेंट सोवरेन स्टेट हिसाब रे अगस्त 15 1947 रे इंडिया रहिबो। देन पार्टीशन इंडिया क्रिएशन हला। 2 इंडिपेंडेंट डोमिनियन ऑफ इंडिया कराला गोटे पाकिस्तान गोटे इंडिया। देन वाइसरॉय का ऑफिस को अबलाइज करागला और गवर्नर जनरल अपॉइंटमेंट हेले दुईटी जाक जो इंडिपेंडेंट माने जो डोमिनियन कराला से अपॉइंटमेंट कराले। देन कॉन्स्टिट्यूएंट असेंबली
को एम्पावर कराला जे both the dominion of legislate for their respective territories till the new constitution were drafted and enforced। जे पर्यंत न्यू कन्स्टिट्यूशन ହେଇନି ସେ ପର୍ଯ୍ୟନ୍ତ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବହୁତ କାମ କରିବ, ଲ ବନେଇବା କାମ, ଲ ଇମ୍ପ୍ଲିମେଣ୍ଟ କରିବା କାମ ସବୁ କରିବ। ଆଉ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଫର୍ ଇଣ୍ଡିଆକୁ ଆବଲାଇଜ୍ କରାହେଇଗଲା। ଦେନ୍ granted the freedom Indian princely state either to join the Dominion of India or Dominion of Pakistan or to Dominion or remain independent। जो प्रिंसली स्टेट ଥିଲେ ସେ ଇଣ୍ଡିଆରେ ମିଶି ପାରିବେ, ନହେଲେ ସେ ପାକିସ୍ତାନରେ ମିଶି ପାରିବେ, ନହେଲେ ସେ ଇଣ୍ଡିପେଣ୍ଡେଣ୍ଟ ରହିପାରିବେ। provided the governor of each of the dominion of the provinces by the government of India Act of 1935 till the new constitution were framed। The dominion were however authorized to make the modification in the act। It deprived the British monarch and the governor general would have full power to assent any bill in the name of His Majesty, designated the Governor General of India and the provincial governor as the constitutional nominal heads of the state ରହିଲେ। It dropped the title of emperor। It discontinued the appointment of the civil servant and reservation of the post by the Secretary of State for India। तो पूर्वରୁ जो आम इंडियन मैंने सिविल सर्विस रे मैंने मेंबर थिले तांको किंतु कंटिन्यू कराइतला। तो स्ट्रोक ऑफ द मिडनाइट ऑफ 14-15 अगस्त 1947 ब्रिटिश रूल आमरा बंद होइतला, एंड होइतला, एंड पावर ट्रांसफर टू द टू न्यू डोमिनियन इंडिपेंडेंट डोमिनियन जे कि तुम्हारा इंडिया और पाकिस्तान, जो लॉर्ड माउंटबेटन बिकेम द फर्स्ट गवर्नर जनरल ऑफ न्यू डोमिनियन ऑफ इंडिया and Jawaharlal Nehru was the prime minister of the independent India थिले। The constituent assembly फ्रेम होइतला 1946 रे। formed in the 1946 became the parliament of the Indian Dominion हिसाब रे काम କରିଥିଲେ। तुम्हारा जो बाउंड्री टू डोमिनियन जो डिटरमाइन होइतला बाउंड्री कमीशन हेडेड बाय रैडक्लिफ। पाकिस्तान included the provinces West Punjab, Sindh, Balochistan, East Bengal, Northwestern Frontier Provinces and the district of Sylhet in Assam। The referendum in the Northwestern Frontier Provinces Sylhet was in favor in the Pakistan। तो इंटरिम गवर्नमेंट जो 1946 रे होइतला जे कि तुम्हारा वाइसरॉय एजुकेटिव काउंसिल मेंबर थिले, सेथिरे जवाहरलाल नेहरू थिले वाइस प्रेसिडेंट ऑफ द काउंसिल एक्सटर्नल अफेयर एंड कॉमनवेल्थ रिलेशन। सरदार वल्लभ भाई पटेल थिले होम इन्फॉर्मेशन एंड ब्रॉडकास्टिंग। डॉक्टर राजेंद्र प्रसाद फूड एंड एग्रीकल्चर थिले। डॉक्टर जॉन माथाई इंडस्ट्री एंड सप्लाईज थिले। जगजीवन राम लेबर पाई थिले। सरदार बलदेव सिंह डिफेंस पाई थिले। सी.एच. बाबा वर्क माइंस एंड पावर्स पाई थिले। लियाकत अली खान फाइनेंस पाई थिले। अब्दुल रब निस्तार पोस्ट एंड एयर पाई थिले। असफ अली रेलवे एंड ट्रांसपोर्ट पाई। सी राजगोपालचारी एजुकेशन एंड आर्ट्स पाई। आई चंद्रीगढ़ कॉमर्स पाई। गजनफर अली खान हेल्थ पाई। जोगेंद्र नाथ मंडल लॉ पाई। देन फर्स्ट कैबिनेट ऑफ इंडिपेंडेंट इंडिया रे
मेंबर जो 1947 ଥିଲେ ସେଥିରେ ଜବାହରଲାଲ ନେହେରୁ ଥିଲେ ପ୍ରାଇମ୍ ମିନିଷ୍ଟର, ଏକ୍ସଟର୍ନାଲ ଆଫେୟାର ଆଣ୍ଡ କମନୱେଲ୍ଥ ରିଲେସନ୍, ସାଇଣ୍ଟିଫିକ୍ ରିସର୍ଚ୍ଚ ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ହୋମ୍ ଇନଫର୍ମେସନ୍ ଆଣ୍ଡ ବ୍ରଡକାଷ୍ଟିଂ ଷ୍ଟେଟ୍ସ ପାଇଁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ତୁମର ଫୁଡ୍ ଆଣ୍ଡ ଏଗ୍ରିକଲଚର ପାଇଁ, ମୌଲାନା ଅବୁଲ କାଲାମ ଆଜାଦ ଥିଲେ ଏଜୁକେସନ୍ ପାଇଁ, ଦେନ୍ ମୌଲାନା ଡକ୍ଟର ଜନ୍ ମଥାଇ ରେଲୱେଜ୍ ଆଣ୍ଡ ଟ୍ରାନ୍ସପୋର୍ଟସ୍ ପାଇଁ ଥିଲେ, ଆର୍ କେ ଷଣ୍ମୁଗମ୍ ଚେଟ୍ଟି ଥିଲେ ଫାଇନାନ୍ସ ପାଇଁ, ଡକ୍ଟର ବି ଆର୍ ଆମ୍ବେଦକର ଥିଲେ ଲ ପାଇଁ, ଜଗଜୀବନ ରାମ ଲେବର ପାଇଁ ଥିଲେ, ସର୍ଦ୍ଦାର ବଲଦେବ ସିଂ ଡିଫେନ୍ସ ପାଇଁ ଥିଲେ, ରାଜକୁମାରୀ ଅମୃତ କୌର ହେଲ୍ଥ ପାଇଁ ଥିଲେ, ସି ଏଚ୍ ଭାଭା କମର୍ସ ପାଇଁ, ରଫି ଅହମ୍ମଦ କିଦୱାଇ କମ୍ୟୁନିକେସନ୍ ପାଇଁ, ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ ସପ୍ଲାଇଜ୍ ପାଇଁ, ବି ଏନ୍ ଗଦଗିଲ ୱାର୍କସ୍ ମାଇନ୍ସ ଆଣ୍ଡ ପାୱାର୍ସ ପାଇଁ ଥିଲେ। ଏଇଟା ତୁମର ଚାପ୍ଟର 1 ଥିଲା। ତ ଏବେ ଆମେ ଚାପ୍ଟର 2 ଦେଖିବା। ଚାପ୍ଟର 2 ହେଲା ମେକିଂ ଅଫ୍ ଦ କନଷ୍ଟିଚ୍ୟୁସନ୍। Making of the Constitution. First article demand for a constituent assembly. It was in 1934 that the idea of the Constituent Assembly for India was put forward for the first time by M.N. Roy. M.N. Roy first time suggest करथिले जे Constituent Assembly हवा दरकार। Then in 1935, the Indian National Congress (INC) for the first time officially demand कले जे Constituent Assembly कौन फ्रेम हवा दरकार। In 1938, Jawaharlal Nehru, on behalf of the INC, declared that the Constitution of Free India must be framed. जो कि तुम्हारा विदाउट आउटसाइड इंटरफेरेंस रहा बाय अडल्ट फ्रांचाइज से इलेक्टेड मेंबर जीवे। 1940 रे तुम्हारा अगस्ट ऑफर आसूची जोटा कि द डिमांड वाज फाइनली एक्सेप्टेड इन प्रिंसिपल बाय द ब्रिटिश गवर्नमेंट इन what is known as the August offer of 1900 जोटा कुहाउची। In 1942 Sir Stafford Cripps से कैबिनेट मेंबर थिले कौन ब्रिटिश पार्लियामेंट रो से ब्रिटिश गवर्नमेंट अनुसार से गोटे ड्राफ्ट प्रपोजल नहीं कि इंडिया को आसुचंती। तो वर्ल्ड वार 2 टाइम रे the Cripps proposal were rejected by the Muslim League, which wanted India to be divided into 2 autonomous states. तो मुस्लिम लीग चाहते कौन 2टी ऑटोनोमस स्टेट रे भाग हो। तो कैबिनेट मिशन जो थिला सेथिरे मेंबर 3 जन थिले, लॉर्ड पेथिक लॉरेंस, सर स्टाफोर्ड क्रिप्स एंड एबी अलेक्जेंडर। तो cabinet mission arrived in India on March 24, 1946. The cabinet mission published its plan on May 16, 1946 रे तांको प्लान को इंट्रोड्यूस करथिले। तो कंपोजिशन कौन थिला? कंपोजिशन ऑफ द कॉन्स्टिट्यूएंट असेंबली। The Constituent Assembly was constituted in November 1946. कहा अनुजाई constituted होइतिला कैबिनेट मिशन प्लान द्वारा स्कीम फॉर्मुलेट होइतिला। एथिरे टोटल स्ट्रेंथ जो रहितिला Constituent Assembly रो 389 थिला। आउट ऑफ 389 296 सीट अलॉट होइतिला ब्रिटिश इंडिया
ପାଇଁ 93 ସିଟ୍ସ ଆଲଟ୍ ହେଇଥିଲା ପ୍ରିନ୍ସଲି ଷ୍ଟେଟ୍ ପାଇଁ। ଆଉଟ୍ ଅଫ୍ 296 ବ୍ରିଟିଶ ଇଣ୍ଡିଆ 292 members were drawn from the 11 governor provinces and 4 from the chief commissioner provinces. 11 governor provinces जो थिले से थिले तुमरा माद्रास, बॉम्बे, यूपी, बिहार, सेंट्रल प्रोविंसेस, ओडिशा, पंजाब, NWFP, सिंध, बेंगल एंड आसाम थिले। आउ चीफ कमिश्नर प्रोविंसेस थिले दिल्ली, अजमेर, मेरवाड़ा, कूर्ग एंड ब्रिटिश बलूचिस्तान। Princely state, each province and princely state or a group of states in case of small states were to be allotted seats in proportion to their respective population. ମାନେ କହିବାକୁ ଗଲେ ଗୋଟେ ସିଟ୍ ଆଲଟ୍ ହେଇଥିଲା ମିଲିୟନ୍ ପିପୁଲଙ୍କ ପାଇଁ, ପପୁଲେସନ୍ ପାଇଁ। The seat allocated to each provinces were to be divided among the three principal communities जोटा रहिला तुमरा मुस्लिम, सिख आउ जेनराल। मुस्लिम सिख का बाद आउ जहाँ रहिले से माने जेनराल ले गले। तो प्रत्येक कम्युनिटी पाई रिप्रेजेंटेटिव रहितला। कम्युनिटी जेमती सिख, मुस्लिम, क्रिश्चियन, पारसीस, एंग्लो इंडियन, इंडियन क्रिश्चियन, डिप्रेस्ड माने जो कौन SC/ST इंक्लूडिंग वुमेन समस्त माने रिप्रेजेंटेशन रहितला। The representatives of the princely states were to be nominated by the heads of the princely states. तो princely states जे head थिबे से nominate करिवे। It is thus clear that the Constituent Assembly was to be partly elected and partly nominated. तो जो Constituent Assembly हमर थिया रहला सेतरे partly elected थिबे, partly nominated बॉडी थिबे। Moreover, the members were to be indirectly elected by the members of the provincial assembly. तो इतरे indirectly elected ହେଇथिबे who themselves were elected on a limited franchise. Limited franchise जेंति हमरो 14% extend करा ହେଇथिला limited franchise सेतिरे elected indirectly elected ହେଇथिले। The election to the Constituent Assembly for 296 allotted to the British Indian provinces ହେଇथिला। तो इटा ହେଇଥିଲା केबे जुलाई टू अगस्त 1946 भिତରେ इलेक्शन ହେଇଥିଲା। तो इंडियन नेशनल कांग्रेस जीतिथिला 208 सीट, मुस्लिम लीग जीतिथिले 73 सीट्स, स्मॉल ग्रुप एंड इंडिपेंडेंट गॉट द रिमेनिंग 15 सीट्स। तो एथिरे कौन कांग्रेस 208 सीट पाइले, मुस्लिम लीग 73 टा सीट पाइले, यूनियन पार्टी वो गोटे सीट, यूनियनिस्ट मुस्लिम 1, यूनियनिस्ट शेड्यूल कास्ट 1, कृषक प्रजा पार्टी 1, शेड्यूल कास्ट फेडरेशन 1, 6 नॉन कांग्रेस 1, कम्युनिस्ट पार्टी 1, इंडिपेंडेंस रहिले 8 सीट, टोटल 296। तो हिंदू जो कम्युनिटी वाइज ये स्ट्रेंथ थिला 163, मुस्लिम को कम्युनिटी स्ट्रेंथ 80, शेड्यूल कास्ट 31, इंडियन क्रिश्चियन 6, बैकवर्ड ट्राइब 6, 4 एंग्लो इंडियंस 3, पारसीस 3, टोटल 296 एवली कॉन्स्टिट्यूएंट असेंबली रो कम्युनिटी वाइज रिप्रेजेंटेशन थिला। जो थे वुमेन मेंबर के थिले आमू स्वामीनाथन माद्रास जनरल थिले, आनी मास्कारानी ट्रावानकोर कोचिन यूनियन रो थिले,
ବେଗମ ଆଇଜାଜ ରସୁଲ ୟୁନାଇଟେଡ୍ ପ୍ରୋଭିନ୍ସେସ୍ ମୁସଲିମର ଥିଲେ। ଦକ୍ଷାୟାନୀ ବେଲାୟୁଦ୍ଦିନ ଥିଲେ ମାଡ୍ରାସ ଜେନେରାଲର। ଜି ଦୁର୍ଗାବାଇ ମାଡ୍ରାସ ଜେନେରାଲର। ହଂସ ମେହେତା ଥିଲେ ବମ୍ବେ ଜେନେରାଲର। କମଳା ଚୌଧୁରୀ ୟୁନାଇଟେଡ୍ ପ୍ରୋଭିନ୍ସରେ ଥିଲେ, ସେ ଜେନେରାଲ କାଟାଗୋରୀରେ ଥିଲେ। ଲୀଲା ରୟ ୱେଷ୍ଟ ବେଙ୍ଗଲରେ ଥିଲେ, ସେ ଜେନେରାଲ କାଟାଗୋରୀ। ମାଳତୀ ଚୌଧୁରୀ ଥିଲେ ଓଡ଼ିଶାର, ଜେନେରାଲ କାଟାଗୋରୀ। ପୂର୍ଣ୍ଣିମା ବାନାର୍ଜୀ ଥିଲେ ୟୁନାଇଟେଡ୍ ପ୍ରୋଭିନ୍ସେସର, ଜେନେରାଲ କାଟାଗୋରୀ। ରାଜକୁମାରୀ ଅମୃତ କୌର ଥିଲେ ସେଣ୍ଟ୍ରାଲ ପ୍ରୋଭିନ୍ସେସ୍ ଆଣ୍ଡ ବେରର, ଜେନେରାଲ କାଟାଗୋରୀ। ରେଣୁକା ରୟ ଥିଲେ ୱେଷ୍ଟ ବେଙ୍ଗଲ, ଜେନେରାଲ କାଟାଗୋରୀର। ସରୋଜିନୀ ନାଇଡୁ ଥିଲେ ସିଏ ବିହାରର, ଜେନେରାଲ କାଟାଗୋରୀ। ସୁଚେତା କ୍ରିପାଲାନୀ ଥିଲେ ୟୁନାଇଟେଡ୍ ପ୍ରୋଭିନ୍ସେସ୍, ଜେନେରାଲ କାଟାଗୋରୀର। ବିଜୟଲକ୍ଷ୍ମୀ ପଣ୍ଡିତ ଥିଲେ ୟୁନାଇଟେଡ୍ ପ୍ରୋଭିନ୍ସେସର, ଜେନେରାଲ କାଟାଗୋରୀର। ତ ଏଥିରେ କ'ଣ 73 ମୁସଲିମ ସିଟ୍ ଜିତିଲେ। ଆଉ ସ୍ମଲ୍ ଗ୍ରୁପ୍ ଇଣ୍ଡିପେଣ୍ଡେନ୍ସ ଯେଉଁମାନେ ଥିଲେ ସେ 15ଟି ସିଟ୍, ଆଉ କଂଗ୍ରେସ ଜିତିଲେ 208ଟା ସିଟ୍। ତ ଏଥିରୁ ମାନେ କ'ଣ ଡାଇରେକ୍ଟଲି ଇଲେକ୍ଟେଡ୍ ବାଇ ଦ ପିପୁଲ୍ ଅଫ୍ ଇଣ୍ଡିଆ ଯେଉଁ ରହିଥିଲା, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ୱାଜ୍ ନଟ୍ ଡିରେକ୍ଟଲି elected by the people of India on the basis of adult franchise. The assembly comprised representatives of all sections of Indian society, ଯେମିତିକି ହିନ୍ଦୁ, ମୁସଲିମ, ଶିଖ, ପାର୍ସିସ୍, ଆଙ୍ଗ୍ଲୋ ଇଣ୍ଡିଆନ୍, ଇଣ୍ଡିଆନ୍ ଖ୍ରୀଷ୍ଟିଆନ୍, SC, STs including women of all these sections. Assembly included important personalities of India, କିନ୍ତୁ ମହାତ୍ମା ଗାନ୍ଧୀ ସେଥିରେ ପାର୍ଟିସିପେଟ୍ କରିନଥିଲେ। Working of the Constituent Assembly. The Constituent Assembly held its first meeting. ପ୍ରଥମ ମିଟିଂ ହେଇଥିଲା ଡିସେମ୍ବର 9, 1946ରେ ହେଇଥିଲା। ମୁସଲିମ ଲିଗ୍ ସେଥିରେ ବୟକଟ୍ କରିଦେଇଥିଲେ ଦ ମିଟିଂ ଆଣ୍ଡ ଇନସିଷ୍ଟେଡ୍ ଅନ୍ ଦ ସେପାରେଟ୍ ଷ୍ଟେଟ୍ ଅଫ୍ ପାକିସ୍ତାନ। ତ ସେମାନେ ଚାହୁଁଥିଲେ ଯେ ଗୋଟେ ସେପାରେଟ୍ ଷ୍ଟେଟ୍ ପାକିସ୍ତାନ କରିବା ପାଇଁ। ଦ ମିଟିଂ ୱାଜ୍ ଦସ୍ ଆଟେଣ୍ଡ ଓନ୍ଲି 207 ମେମ୍ବର ଆଟେଣ୍ଡ କଲେ। ଡକ୍ଟର ସଚିଦାନନ୍ଦ ସିହ୍ନା ଯିଏକି ଓଲ୍ଡେଷ୍ଟ ମେମ୍ବର ଥିଲେ, ସେ ଇଲେକ୍ଟେଡ୍ ହେଲେ ଟେମ୍ପୋରାରୀ ଚେୟାରମ୍ୟାନ୍ ହିସାବରେ ଆସେମ୍ବଲିର। ଫ୍ରେଞ୍ଚ ପ୍ରାକ୍ଟିସ୍ ଅନୁଯାୟୀ। ତ ଡିସେମ୍ବର 11, 1946ରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଇଲେକ୍ଟେଡ୍ ହେଲେ ପରମାନେଣ୍ଟ ଚେୟାରମ୍ୟାନ୍, ପ୍ରେସିଡେଣ୍ଟ ଅଫ୍ ଦ ଆସେମ୍ବଲି ଥିଲେ। ସିମିଲାରଲି ଜାନୁଆରୀ 25, 1947 HC ମୁଖାର୍ଜୀ ଇଲେକ୍ଟ ହେଲେ ଆଜ୍ ଦ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଦ ଆସେମ୍ବଲି। ଲେଟର ଅନ୍ ଆସେମ୍ବଲି ରିଜଲ୍ଭ ହେଇଗଲା ଟୁ ଭାଇସ୍ ପ୍ରେସିଡେଣ୍ଟ। ଆକର୍ଡିଂଲି ଜୁଲାଇ 16, 1947 VT କ୍ରିଷ୍ଣାମାଚାରୀ ସେ ସେକେଣ୍ଡ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଆସେମ୍ବଲିକୁ ଇଲେକ୍ଟ ହେଲେ। ଦେନ୍ ଅବଜେକ୍ଟିଭ୍ ରିଜଲ୍ୟୁସନ୍ କ'ଣ ରହୁଛି? ଅବଜେକ୍ଟିଭ୍ ରିଜଲ୍ୟୁସନ୍ ହେଲା ଡିସେମ୍ବର 13, 1946ରେ ଜବାହରଲାଲ ନେହେରୁ ଅବଜେକ୍ଟିଭ୍ ରିଜଲ୍ୟୁସନ୍ ପାସ୍ କରୁଛନ୍ତି। It laid down the fundamental and philosophy of the constitutional structureକୁ କହୁଛି। ଫାର୍ଷ୍ଟ କନଷ୍ଟିଚ୍ୟୁସନାଲ ଷ୍ଟ୍ରକ୍ଚର କ'ଣ କହୁଛି? This constituent assembly declares its firm, solemn resolve to proclaim India as an independent sovereign republic and to draw up for her future governance a constitution wherein the territories that now comprise British India, the territories that now form the Indian state, and such part of India as are outside India, and the states as well as other territories as are willing to constituted into the independent sovereign India. sovereign ମାନେ
କୌଣସି ବାହାର ମାନେ କ'ଣ ପାୱାର ହେଉଛି ଇଣ୍ଡିଆ ଉପରେ ରାଜ କରିପାରିବନି। shall be union of them all, wherein the said territories, whether with their present boundaries or with such other as may be determined by the Constituent Assembly and thereafter according to the law of the Constitution। ଇଣ୍ଡିଆ ଚାହିଁଲେ କ'ଣ ମାନେ ଆକ୍ୱାର ବି ଟେରିଟୋରି କରିପାରିବ ନା। shall possess and retain the status of the autonomous units together with residuary power, exercise all powers and function of government and administration save and except such powers and functions as are vested in or assigned to the unions or as are inherent or implied in the union or resulting therefrom, and wherein all power and authority of sovereign independent India, its constituent parts and organs of the government are derived from the people, wherein shall be guaranteed and secured to all the people of Indian justice, social, economic and political equality of status of opportunity and before the law, freedom of thought, expression, belief, faith, worship, vocation, association and action subject to law and public morality, and wherein adequate safeguards shall be provided for minority, backward tribal areas, depressed and other backward classes, whereby shall be maintained the integrity of the territory of the Republic and its sovereign rights on land, sea and air according to the justice and the law of the civilized nations, and this ancient land attains its rightful and honored place in the world and makes its full and willing contribution to the promotion of world peace and the welfare of mankind. This resolution was unanimously adopted by the Assembly on January 22, 1947. It influenced the eventual shaping of the Constitution through all its subsequent stages. Its modified version from the preamble, तो यार modified version हमें preamble अनुଯାयी पाइबा। The changes by the Independent Act कौन होची? The representative of the princely state who had stayed away from the Constituent Assembly gradually ସେମାନେ join କରିବା start କଲେ। On April 28, 1947, representative of the six states were part of the assembly ହେଇଥିଲେ। After the acceptance of the Mountbatten Plan of June 3, 1947, for the partition of the country, the representative of most of the princely states took their seats in the assembly। ସେମାନେ ଭାଗ ନେବା ସହିତ ସେମାନେ କନଷ୍ଟିଚ୍ୟୁଏଣ୍ଟର ବି ପାର୍ଟ ହେଇଥିଲେ। The members of the Muslim League from the Indian Dominion also entered the assembly। ତ ମୁସଲିମ୍ ଲିଗ୍ର ଯେଉଁମାନେ ଥିଲେ ସେମାନେ ବି ଡୋମିନିଅନ୍ ଅଫ୍ ମାନେ ଇଣ୍ଡିଆନ୍ ଡୋମିନିଅନ୍ର ଆସେମ୍ବ୍ଲିରେ ବି ଭାଗ ନେଇଥିଲେ। The assembly was made fully sovereign body which could frame any constitution it pleased। The act empowered the assembly to abrogate or alter any law made by the British Parliament in relation to India। ଯଦି ମନେକର କୌଣସି ଲ ମାନେ ବ୍ରିଟିଶ ଯେଉଁ ରହୁଛି ଯଦି ସେ ଇଣ୍ଡିଆକୁ ଫେଭର୍ ହେଉନି ତାହେଲେ ସେଇଟା ଚାହିଁଲେ ବି ଆସେମ୍ବଲି ତାକୁ ବଦଳେଇ ପାରିବ। The assembly also became a legislative body। ତ
कन्स्टिट्यूएंट आसेम्बली लेजिस्लेटिव बॉडी हिसाब से काम करिवो इन अदर वर्ड्स टू सेपरेट फंक्शन तार रहइबो कौन मेकिंग ऑफ द कॉन्स्टिट्यूशन फॉर फ्री इंडिया एंड इनैक्टिंग द ऑर्डिनरी लॉ फॉर इन द कंट्री these two tasks were to be performed on separate day which day रे एटा परफॉर्म कराला तो whenever the assembly met as the constituent assembly ଯେତେବେଳେ constituent assembly हिसाब रे मीट करिवो सेतेବେଳେ डॉक्टर राजेंद्र प्रसाद चेयर करिवे एंड लेजिस्लेटिव बॉडी हिसाब रे जेतेବେଳେ मीट करिवो सेतेବେଳେ जीबी मैबलंकर चेयर करिवे The two functions continued till November 26, 1949 पर्यंत कंटिन्यू होइछि when the tasks of the making the constitution were over जे पर्यंत माने constitution ओवर न होइछि से पर्यंत एटा टैक्स कला तो the Muslim League member withdrawn from the Constituent Assembly for India consequently the total strength of the जो माने पाकिस्तान मेंबर थे से माने तो सेपट रही गले तेणु टोटाल एवं 389 रु ओरिजिनली आमर 299 मेंबर आसीगले तो जो आमर ब्रिटिश प्रोविजन जो इंडिया रे थिले 296 मेंबर थिले तो से रिड्यूस होगी 229 दोज ऑफ द प्रिंसली स्टेट 93 जो थिले सी 70 हो गले तो स्टेट वाइज मेंबरशिप ऑफ द असेंबली एज ऑन डिसेंबर 31, 1947 तो एथिरो मद्रास रो 49 मेंबर थिले बॉम्बे रू 21 मेंबर वेस्ट बेंगल रू 19 मेंबर यूनाइटेड प्रोविंसेस रू 55 ईस्ट पंजाब रू 12 बिहार रू 36 सीपी एंड बेरार रू 17 आसाम रू 8 ओडिशा रू 9 दिल्ली रू 1 अजमेर मेरवारा रू 1 कुर्ग रू 1 जो प्रिंसली स्टेट 70 थिले तांकर अलवार रू 1 बरोदा रू 3 भोपाल रू 1 बीकानेर रू 1 कोचिन रू 1 ग्वालियर रू 4 इंदौर रू 1 जयपुर रू 3 जोधपुर रू 2 कोल्हापुर रू 1 कोटा रू 1 मयूरभंज रू 1 मैसूर रू 7 पटियाला रू 2 थिले देन रेवा रू 2 त्रावणकोर रू 6 उदयपुर रू 2 सिक्किम एंड कोच बिहार ग्रुप रू 1 त्रिपुरा मणिपुर एंड खासी स्टेट ग्रुप रू 1 यूपी स्टेट ग्रुप रू 1 ईस्टर्न राजपूताना उत्तना स्टेट्स ग्रुप 3 सेंट्रल इंडिया स्टेट्स ग्रुप इंक्लूडिंग बुंदेलखंड एंड मालवा रू 3 वेस्टर्न इंडिया स्टेट ग्रुप रू 4 गुजरात स्टेट ग्रुप रू 2 डेक्कन एंड मद्रास स्टेट्स ग्रुप रू 2 पंजाब स्टेट्स ग्रुप रू 3 ईस्टर्न स्टेट्स ग्रुप 1 रू 4 ईस्टर्न स्टेट्स ग्रुप 2 रू 3 रेजिडुआरी स्टेट्स ग्रुप रू 4 एमती होगी टोटाल आमर 299 मेंबर आसीथिले तो अदर फंक्शन जो परफॉर्म है कौन इट रेटिफाइड द इंडिया मेंबरशिप ऑफ द कॉमनवेल्थ इन मे 1949 होता एथिरे नेशनल फ्लैग को आमर आडप्ट होता जुलाई 22, 1947 रे नेशनल एंथम जनवरी 24, 1950 रे आडप्ट होता तो नेशनल सॉन्ग जो रहा से वंदे मातरम आमर नेशनल सॉन्ग से किए करते बंकिम चंद्र
ଚାଟାର୍ଜୀଙ୍କ ଦ୍ୱାରା। ଆଉ ନ୍ୟାସନାଲ୍ ଆନ୍ଥେମ୍ ହେଲା ଜନଗଣ ମନ, ଯିଏକି ତୁମର ରବୀନ୍ଦ୍ରନାଥ ଟାଗୋର ହେଉଛି କରିଥିଲେ। ନ୍ୟାସନାଲ୍ ସଙ୍ଗ୍ ଆମର ଜାନୁଆରୀ 24, 1950ରେ ଆଡ଼ପ୍ଟ କରାଯାଇଥିଲା। ରାଜେନ୍ଦ୍ର ପ୍ରସାଦ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଫାଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଜାନୁଆରୀ 24, 1950ରେ ହେଇଥିଲେ। ତ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ମାନେ 11 ସେକ୍ସନ୍ ହେଇଥିଲା, ଯେଉଁଟାକି 2 year 11 month and 18 days ଆମକୁ ଲାଗିଯାଇଥିଲା। କନଷ୍ଟିଚ୍ୟୁସନ୍ ମେକିଂ ପାଇଁ ଆମକୁ 60 କଣ୍ଟ୍ରିଜ୍ର କନଷ୍ଟିଚ୍ୟୁସନ୍କୁ ମାନେ କନଷ୍ଟିଚ୍ୟୁସନ୍ ମେକର୍ସ ମାନେ ଫଲୋ କରିଥିଲେ। ଦେନ୍ ଡ୍ରାଫ୍ଟ କନଷ୍ଟିଚ୍ୟୁସନ୍ ମାନେ ଟୋଟାଲି 114 days ଲାଗିଥିଲା। ଟୋଟାଲ୍ ଏକ୍ସପେଣ୍ଡିଚର୍ ଏଥିରେ 64 ଲାଖ ଆମର ଲାଗିଥିଲା। ତ ଜାନୁଆରୀ 24, 1950 the Constituent Assembly held its final session. Its however did not end and continued as the Provincial Parliament of India from January 26, 1950. The new till the formation of new parliament after the first general election in 1951 ରୁ 52 ପର୍ଯ୍ୟନ୍ତ। ଯେଉଁ ଆମର ସେକ୍ସନ୍ ସବୁ ହେଇଥିଲା, ଫାର୍ଷ୍ଟ ସେକ୍ସନ୍ ହେଇଥିଲା ଡିସେମ୍ବର 9 ରୁ 23, 1946ରେ। ସେକେଣ୍ଡ ସେକ୍ସନ୍ ହେଲା ଜାନୁଆରୀ 20 ରୁ 25, 1947। ଥାର୍ଡ଼ ସେକ୍ସନ୍ ହେଲା ଏପ୍ରିଲ 28, ମେ 2, 1947। ଫୋର୍ଥ ସେକ୍ସନ୍ ହେଲା ଜୁଲାଇ 14 ରୁ 31, 1947। ଫିଫ୍ଥ ସେକ୍ସନ୍ ହେଲା ଅଗଷ୍ଟ 14 ରୁ 30, 1947। ସିକ୍ସଥ ସେକ୍ସନ୍ ହେଲା ଜାନୁଆରୀ 27, 1948। ସେଭେନ୍ଥ ସେକ୍ସନ୍ ହେଲା ନଭେମ୍ବର 4, 1948 ରୁ ଜାନୁଆରୀ 8, 1949। ଏଇଟ୍ଥ ସେକ୍ସନ୍ ହେଲା ମେ 16, ଜୁନ୍ 16, 1949। ନାଇନ୍ଥ ସେକ୍ସନ୍ ହେଲା ଜୁଲାଇ 30, ସେପ୍ଟେମ୍ବର 18, 1949। ଟେନ୍ଥ ସେକ୍ସନ୍ ହେଲା ଅକ୍ଟୋବର 6 ରୁ 17, 1949। ଇଲେଭେନ୍ଥ ସେକ୍ସନ୍ ହେଲା ନଭେମ୍ବର 14 ରୁ 26, 1949। The assembly met once again on January 24, 1950 when the members appended their signature to the Constitution of India. ତ ଆମର ଯେଉଁ ଅଦର ଯେଉଁ କନଷ୍ଟିଚ୍ୟୁସନ୍ ଯେଉଁ ରହୁଛନ୍ତି, ସିଏ ତାଙ୍କର କେତେ ଟାଇମ୍ ନେଇଥିଲେ। USA ନେଇଥିଲା 7 ତାଙ୍କର 7 ନମ୍ବର ଅଫ୍ ଆର୍ଟିକଲ୍ ହେଲା 7 ମେ 25, 1787 ରୁ ସେପ୍ଟେମ୍ବର 17, 1787 ତାଙ୍କ ଲାଗିଥିଲା। ମାନେ କହିବାକୁ ଗଲେ ଲେସ୍ ଦ୍ୟାନ୍ 4 month ସେ ଟାଇମ୍ ଟେକେନ୍ ନେଇଥିଲେ। ସେମିତି କାନାଡ଼ା 147 ଆର୍ଟିକଲ୍ ତାଙ୍କର ଅକ୍ଟୋବର 10, 1864 ଟୁ ମାର୍ଚ୍ଚ 1867। ଆବାଉଟ୍ 2 years 6 months ତାଙ୍କୁ ଲାଗିଥିଲା। ଦେନ୍ ଅଷ୍ଟ୍ରେଲିଆ 128, ଯିଏକି ମାର୍ଚ୍ଚ 1891 ରୁ ଜୁଲାଇ 9, 1900 ପର୍ଯ୍ୟନ୍ତ ଚାଲିଥିଲା। ଆବାଉଟ୍ 9 years ଯାଇଥିଲା। ସାଉଥ ଆଫ୍ରିକା 153, ଯେଉଁଟାକି ତୁମର ଅକ୍ଟୋବର 1908 ଟୁ ସେପ୍ଟେମ୍ବର 20, 1909, ଯେଉଁଟାକି ତୁମକୁ 1 year ଲାଗିଯାଇଥିଲା। ତ ଏଥିରେ କମିଟି ମେମ୍ବର ରହୁଥିଲେ, ମେଜରିଟି କମିଟି ଆଉ ମାଇନରିଟି କମିଟି ଆଉ ତୁମର ଡ୍ରାଫ୍ଟିଂ କମିଟି। मेजोरिटी कमिटी रे यूनियन पावर कमिटी जवाहरलाल नेहरू, यूनियन कॉन्स्टिट्यूशन कमिटी जवाहरलाल नेहरू,
प्रोविंशियल कॉन्स्टिट्यूशन कमिटी सरदार पटेल। ड्राफ्टिंग कमिटी हेले डॉक्टर बी.आर. आम्बेडकर। एडवाइजरी कमिटी हेले कमिटी ऑन फंडामेंटल राइट्स माइनॉरिटी एंड ट्राइबल एंड एक्सक्लूडेड एरिया हेले सरदार पटेल। फंडामेंटल राइट्स सब कमिटी जे.बी. कृपलानी। माइनॉरिटी एंड सब कमिटी हेले एच.सी. मुखर्जी। नॉर्थ ईस्ट फ्रंटियर ट्राइबल एरियाज एंड आसाम एक्सक्लूडेड एंड पार्शियली एक्सक्लूडेड एरिया सब कमिटी हेला गोपीनाथ बरदोलोई। excluded and partially excluded areas other than those in Assam subcommittee ହେଲା A.V. ଥାକର। नॉर्थ वेस्ट फ्रंटियर ट्राइबल एरियाज हेले सब कमिटी। रूल्स ऑफ प्रोसीजर कमिटी डॉक्टर राजेंद्र प्रसाद। स्टेट कमिटी कमिटी फॉर नेगोशिएटिंग विथ स्टेट्स हेले जवाहरलाल नेहरू। स्टीयरिंग कमिटी डॉक्टर राजेंद्र प्रसाद। माइनर कमिटी किए थे फाइनेंस एंड स्टाफ कमिटी डॉक्टर राजेंद्र प्रसाद। क्रेडेंशियल कमिटी है आलादी कृष्णा स्वामी आयर। हाउस कमिटी बी पताबी सीता रमैया। ऑर्डर ऑफ बिजनेस कमिटी डॉक्टर के.एम. मुंशी। एडहॉक कमिटी ऑन द नेशनल पार्क है डॉक्टर राजेंद्र प्रसाद। कमिटी ऑन द फंक्शन ऑफ द कॉन्स्टिट्यूएंट असेंबली जी.भी. मावलंकर। एडहॉक कमिटी ऑन द सुप्रीम कोर्ट एस. बरादाचारी नॉट एन असेंबली मेंबर। कमिटी ऑन चीफ कमिश्नर प्रोविंशियल बी. पताबी सीतारामैया। एक्सपर्ट कमिटी ऑन द फाइनेंशियल प्रोविजन ऑफ द यूनियन कॉन्स्टिट्यूशन नलिनी रंजन सरकार नॉट एन असेंबली मेंबर। linguistic provinces commission S.K. Dar not an assembly member. Special committee to examine the draft constitution हेले जवाहरलाल नेहरू। प्रेस गैलरी कमिटी हेले उषा नाथ सेन। एडहॉक कमिटी ऑन सिटीजनशिप हेले एस. बरदाचारी जो कि नॉट एन असेंबली मेंबर। देन ड्राफ्टिंग कमिटी हेरु डॉक्टर बी.आर. आम्बेडकर 7 मेंबर थिले। डॉक्टर बी.आर. आम्बेडकर चेयरमैन। एन. गोपाल स्वामी आयंगर। आलादी कृष्णा स्वामी आयर। डॉक्टर के.एम. मुंशी। सैयद मोहम्मद सदुल्ला। एन. माधव राव। टी.टी. कृष्णामाचारी जे कि तुमरा डीपी कातियान को डायड होला परे रिप्लेस करथिले। एनफोर्समेंट ऑफ द कॉन्स्टिट्यूशन ओरिजिनल कॉन्स्टिट्यूशन हैड प्रीएम्बल जो थे तुम्हारा 395 आर्टिकल एंड 8 शेड्यूल थिला। प्रीएम्बल वाज रिटन आफ्टर द रेस्ट ऑफ द कॉन्स्टिट्यूशन। सम प्रोविजन ऑफ द कॉन्स्टिट्यूशन पर्टेनिंग जेमती तुम्हारा सिटीजनशिप इलेक्शन प्रोविजनल पार्लियामेंट टेम्पोररी एंड transitional provision came into the force on November 26, 1949. Itself based on the commencement of the constitution on 26th January 1950. TTC जिम कौन रही कॉन्स्टिट्यूट असेंबली जिंदगी नॉन रिप्रेजेंटेटिव ऑल मेंबर्स वर नॉट डायरेक्टली इलेक्टेड बाय द पीपल ऑफ इंडिया not sovereign as it was constituted by the British government's proposal ହେଇଥିଲା। टाइम कंज्यूमिंग अमेरिका कॉन्स्टिट्यूशन टुक्स 4 weeks। तो यहाँ आमर अधिक टाइम लेथिला लॉन्ग टाइम लेथिला फ्रेम होबाई। तो डोमिनियन ऑफ कांग्रेस critics argue that assembly was dominated by only Congress domination thila lawyer domination। critics claims that constituent assembly was dominated by lawyer माने ओवरऑल प्राय होची माने लॉयर ही थिले। तो प्राइमरी कॉज ऑफ द कॉन्स्टिट्यूशन बल्किनेस भी हेतला और कॉम्प्लिकेशन भी हेतला। तो हिंदू dominated critics argue that the constituent assembly had the
रिप्रेजेंटेशन फ्रॉम ओनली वन मेजर कमिटी जोटा कि हिंदू थिला अदर वे नॉट एडिक्वेटेड रिप्रेजेंटेड एज द असेंबली। तो ये आमर एलिफेंट है इट वाज अडॉप्टेड एज द सिंबल ऑफ द कॉन्स्टिट्यूएंट असेंबली। सार बी.एन. राव जी थिले से होची लीगल कॉन्स्टिट्यूशनल एडवाइजर टू द कॉन्स्टिट्यूएंट असेंबली थिले। एच.भी.आर. आयंगर जी थिले से सेक्रेटरी टू द कॉन्स्टिट्यूएंट असेंबली। और एस.एन. मुखर्जी थिले चीफ ड्राफ्ट्समैन ऑफ द कॉन्स्टिट्यूशन इन द कॉन्स्टिट्यूएंट असेंबली। प्रेम बिहारी नारायण रायजादा थिले कौन कैलीग्राफर ऑफ द इंडियन कॉन्स्टिट्यूशन। नंदलाल बोस बेवर राम मनोहर सिन्हा ओरिजिनल वर्जन ऑफ द कॉन्स्टिट्यूशन वाज ब्यूटिफाइड एंड डेकोरेटेड बाय दीज आर्टिस्ट। बसंत कृष्णन वैद्य जी थिले से द कैलीग्राफ ऑफ हिंदी वर्जन ऑफ द ओरिजिनल कॉन्स्टिट्यूशन वाज डन बाय हिम। तो ये आमको प्राय मन रखा पड़ो। एक्सपर्ट कमिटी जो रही कांग्रेस से किए मेम्बर थे जवाहरलाल नेहरू चेयरमैन थिले, एम अशरफ अली थिले, के मुंशी थिले, एन गोपाल स्वामी आयंगर के.टी. साहब भी थिले, डॉक्टर गदगिल थिले, हुमायूं कबीर थिले, के संतनम भी थिले। तो आम जो हिंदी टेक्स्ट ऑफ द कॉन्स्टिट्यूशन माने हेतला originally the constitution of India did not make any provision with respect to an authoritative text of the constitution in Hindi language. Later 58th constitutional amendment act amara 1987 रे आस्तिला। This amendment inserted a new article 394A and in the last part of the constitution जोटा कि तुम्हारा पार्ट XXI थिला से आर्टिकल रे कौन कहला द प्रेसिडेंट शैल कॉज द पब्लिश्ड अंडर हिज अथॉरिटी। द ट्रांसलेशन ऑफ द कॉन्स्टिट्यूशन इन हिंदी लैंग्वेज हेतला द मॉडिफिकेशन व्हिच आर नेसेसरी टू ब्रिंग इट इन conformity with the language, style and terminology adopted in the authority text of the central acts in Hindi can be made it. Translation in Hindi of every amendment of the constitution made in English हेतला। The translation of the constitution and its every amendment published shall be construed to have the same meaning as the original text in English. If any difficulty arises in this matter, the President shall cause the Hindi text to be revised suitably. The translation of the Constitution and its every amendment published shall be deemed to be for all purposes it authoritative text in हिंदी। हमारा आर्टिकल नंबर जो 393 थिला सब्जेक्ट मैटर शॉर्ट टाइटल पाई थिला जोटा कि आर्टिकल रिलेटेड टू शॉर्ट टाइटल कमेंसमेंट हिंदी टेक्स्ट रिपेल एट द ग्लांस 394 है कमेंसमेंट पाई 394A है अथॉरिटेटिव टेक्स्ट इन हिंदी लैंग्वेज पाई 395 है रिपेल्स पाई। तो प्राय आमर करा है।